गुड मॉर्निंग नमस्कार मु केपी करूची वेलकम ब्रेकफास्ट ओडिसा को फ्रेश फ्रेश मॉर्निंग रे गुड डे भी कहूची वेरी गुड मॉर्निंग यात्रा मंच ऊपर जे देखंती तंकर बलिष्ठ अभिनय से तंक अभिनय भितरे बांधी परंती समस्तंकु केतबळे ठिया पाला करंती त केतबळे पूरा पूरी एकदम प्रकाश राज को भळी जबरदस्त विलियन गिरी देखंती प्रत्येकटी अभिनय तंकर गोटे अभिनय ठारु आउ टिके स्टेप आगरे एवं प्रत्येक समय रे से अभिनय भितरे बुडी रहितंती नायक थिले खलनायक कहीं साजिले एवं खलनायक साजिला परे आज यात्रा प्रेमी मानकर सबुठारु प्रिय हो पारिछंती सबुठारु अधिक भल पाइबा साउटी पारिछंती याकु नै विदेशिनी रसे विदेशिनी कोन ईर्ष्या करंती बेले बेले एमती होतुबो ना के हस्बैंड वाइफ भितर जते झगडा होतुबो ताले से विलेन गिरीटा सत्तरे वास्तव जीवन रे बाहरी पड़े कि किछ गोटे डायलॉग एमती बाहरी जाय कि ए मस्त लागिबुनि एंड यात्रा मंच ऊपर जब खलनायक भाव से था घर भितर होता राग रोषा कौन विलियनगिरी देखा कि मंच ऊपर जहाँ राग रोषा से था घर भितर कही पारती पति सब पति तो से घर भितर किसी कही पारती तेनाली मंच मौका मिले भाई से सब तक झाड़ीदेवी एंड से तार फायदा उठाते ये प्रश्नर उत्तर भी जानवा आज आम सहित अच्छा यात्रा जगतर चर्चित नायक और नायिका एकाधार जी खलनायक अन्य जड़े बहुत भल मनीष दुई जन जाक खूब भल मनीष एवं एक्टिंग सिखौ सिखौ से प्रेमर एक्टिंग डा केमती सिखिले सेटा भी हमें जानिबा दरकार एवं जानिबा एवं कोहती कि जॉलीवुड कलाकार माने प्रत्येक दिन निज को अपडेट करती एई कैरेक्टर रे से माने जहा थांती अलगा कैरेक्टर रे से माने अलगा थांती इवन इफ चारटा जदि कैरेक्टर से माने निभो थांती केमती मैनेज करती सेटा गोटे बहुत कष्टकर पाठ भाई एई पेज रे जहा पडथिबा सेई पेज रे तो हमें जहा भूली जाउछे एते बड़ बड़ डायलॉग्स पुनी इमोशंस पुनी ए जागरे ठिया बेन एटा करिवे मानिया पडिबो भाई ब्रेन को बिल्कुल से ब्रेन को मानिया पडिबो एवं सबटर बड कथा जदी यात्रा कलाकार को आपण माने भलो प्राति जानिथिबे ताले जदी खंडगिरी रे तांका अभिनय देखिबे सेटा जते बळे आपण आपण को गां पाखरे देखिबे टिके तो परिवर्तन लागिबा आउ टिके अपडेट हि जितबो प्रत्येक दिन से परिवर्तन हेय थाए प्रत्येक दिन अपडेट करूथांती सिनेमा फिल्म भितरे मध्ये निजो को बुडई रखिथांती आज आम सहित अच्छा यात्रा जगतर चर्चित खलनायक और क्वीन अभिनेत्री टिकी और कान्हा नमस्कार गुड मॉर्निंग नमस्कार भाई खलनायक बोली एटीट्यूड रही अच्छा से जो कथी कहली जो घर भितर राग रुषा हेले स्टेज उपर तार फायदा उठाती जेतु खलनायक खलनायक एक्स्ट्रा डायलॉग किछ बाहर जाय रागर रागर डायलॉग बाहर स्टेज उपर नाही प्रथम तो आप कंग्राचुलेसन सेकेंड पुअर आप बापा माँ होती किसी दिन तो यात्रा रु दूरे भी थे दर्शक मैंने पचारुले कड़े गले आम प्रिय चर्चित जोड़ी कान्हा भाई से एकुटिया से ट्यूशन होते जो आप एकुटिया सी घरे थे ना से केयर नहीं बेस एकुटिया रहला के केयर के भलो भाबरे नै एठी सुन सरला पर एठी आसी रहबो से हीरो से बेसी लागिबो नै से बेसी सेल्फी नबो नै से केयर के होए नै एडा होए सेटा तो रहबो दुइटा जक रुए रुए से त आपन फोन रखि देथिन आपन कथा होथि नै रखिले असुविधा कथा होथि रखिले आ दि जण भितर के बेसी रागी दि जण भितर के बेसी रागी कि लोकों को धारणा थी जेहेतु आपन खलनायक करछन हम बहुत रागी थिबे आ सी जेहेतु हीरोइन से बहुत शांत स्टीव शांत मु बेले बेले मु सब बेले रागी से बेले बेले रागे अच्छा एटा सत कथा ए ओहो अच्छा सी जो बेले बेले रागंती सी जो बेले बेले माने लंबा चले ना नहीं नहीं सी ता रागीबा होची सेफ्टी पिन अच्छा अच्छा फुटे देखि भर जीव ना ना जदी ए हातरे गोटे कंटा फुटिला से कंटाटा को बाहर करिया दरकार आज्ञा ताकू बाहर करियो कि ए हाथ तेणु दीटा हाथ हेले स्वामी स्त्री से ए हाथ में जो कंटाटा फुटी ये कंटा को बाहर करने हाथ गोटे सेफ्टी पिन धरे ना से कंटा सहजे बाहर ना बाबा खूब सुंदर तेणु तार रागटा हूँ सेफ्टी पिन राग मो हाथ में प्रस्तुत कंटा को काढ़ापी तक हाथ रे कोंटा पसे ताले बहुत बढ़िया उदाहरण दे अच्छा बढ़िया आपण को रागो को देखंतु केते मोल करे कहले ता माने केबे केबे रागो न जड़ा सतर था से कहले अच्छा से बुझांती आपण मते बुझे बाबा मतलब आपण जानि छते बुआ बुझा ताकू तो बुझे बुझे 12 वर्ष ले मु आइली आउ केते दिन बुझे देखे एक्टिंग सिखौतले आपण जते नुआ नुआ आसी थिले सतर फास्ट फास्ट
ନା ଆକ୍ଟିଙ୍ଗ ଶିଖୁଥିଲେ ସେ ଆକ୍ଚୁଆଲି ହୁକ ପକଉଥିଲେ ଆପଣ ନା ହୁକ ସେତେବେଳେ କିଛି ନଥିଲା ସେ ମତେ ଅପା ଅପା ବୋଲିଟା ଡାକୁଥିଲେ ଏବେ ବି ରାଗିଗଲେ ଅପା ଡାକନ୍ତି କି ଡାକନ୍ତି ନା ମତେ ଗୁଗୁନୁ ବୋଲି ଡାକନ୍ତି ପୁଷି ଡାକନ୍ତି ପୁଷି ଆଚ୍ଛା ପୁଷି ବିଲେ ଟିକି ଟିକି ବିଲେ ଯେତେବେଳେ ବାହା ହେଲେ ଗାଁରେ ପ୍ରତ୍ୟେକ ପିଲାଙ୍କର ଗୋଟେ ଗୋଟେ ଅଲଗା ଅଲଗା ନାଁ ଥାଏ କାହ୍ନା ଭାଇଙ୍କର ଗାଁରେ ସବୁ କଣ ନାଁ ଥିଲା ତାଙ୍କର ନାଁ ପା କନ ଯେହେତୁ ସେ କନକସୁର ମହାଦେବଙ୍କୁ ବିକ୍ରି ହେଇଥିଲା ତ 12 ବର୍ଷ ସେଇଥିପାଇଁ କନ ବୋଲି ଡାକନ୍ତି ବଡ ପୁଅର ନାଁ ହେଲା ଠାକୁର ମାଧବ କେଶରୀ ସ୍ୱାଇଁ ଠାକୁର ମାଧବ କେଶରୀ ସ୍ୱାଇଁ ବେଙ୍ଗନ ତେବେ ଆପଣ ହିରୋଇନ ସେ ଖଳନାୟକ ମଞ୍ଚ ଉପରେ ଯେତେବେଳେ ଥାନ୍ତି ସେ ରାଗ ରୁଷା ବାହାରେ ଘର ଭିତରେ ରାଗଟା ସେଇଟା ନାଇଁ ନାଇଁ ବିଶ୍ୱାସ କରେ କେତେ ସମୟ ମୋ ହାତରେ ଅଛି ଅଭିନୟ କରିବା ପାଇଁ ମୁଁ ଜାଣିନି ମୁଁ ଜାଣିଛି ଏ ସମୟଟା ମୋ ପାଇଁ ହୁଏତ ଲାଷ୍ଟ ସମୟ ହେଇପାରେ ତେଣୁ ଲଙ୍ଗଜୀଭିଟିକୁ ମୁଁ ଜମା ସିରିୟସ୍ ଦିଏନି ସିରିୟସ୍ ଦିଏ ସେଇ ଅପଡେଟ୍ ସେଇ ଟାଇମଟା ତେଣୁ ନାୟକ ଆଉ ଖଳନାୟକ ମୁଁ ଦେଖିଲି ନାୟକର ଗୋଟେ ସୀମିତ ଭିତରେ ରହିବ ବଟ୍ ଖଳନାୟକ ଆଉ 2 ଅକ୍ଷର ଯେହେତୁ ଅଧିକ ତା'ର ବହୁତ କିଛି କରିବାର ଅଛି ତେଣୁ ଆମେ କ୍ରିଏଟ୍ କଲେ ସିଏ ତା'ର ସଫର ହେବେ ଏବଂ ସେଇଟା ଅଡିଏନ୍ସଙ୍କ ଉପରେ ଆଫେକ୍ଟ ପକାଇବ ସେମାନେ ସିରିୟସ୍ ହେବେ ଇମୋସନ୍ ହେବେ ଆଜ୍ଞା ତେଣୁ କିଛି କରିବାର ମନୋବୃତ୍ତି ନେଇକରି ମୁଁ ଖଳନାୟକ ହେଇଛି କିନ୍ତୁ ଯାତ୍ରା ଜଗତରେ ଯେଉଁ ଖଳନାୟକ ମାନେ ଥିଲେ ଯେଉଁ ଖଳନାୟକ ମାନେ ଅଛନ୍ତି ସେମାନେ କେବଳ ଡରେଇବାରେ ବିଶ୍ୱାସ କରନ୍ତି କିନ୍ତୁ ଆପଣଙ୍କ ଭିତରେ ଟିକେ ହସ ବି ଥାଏ ଆପଣଙ୍କୁ ଲୋକମାନେ ଏନ୍ଜୟ କରନ୍ତି ଆପଣଙ୍କ ଡାଇଲଗ୍ ଡେଲିଭରିକୁ ଆପଣ ଟିକେ ଅଡିଏନ୍ସକୁ ହସେଇ ଦିଅନ୍ତି ସେ ଡାଇଲଗ୍ ଡେଲିଭରି ଭିତରେ ସେ ଜିନିଷଟି କେମିତି ଡେଭଲପ୍ କଲେ ଆପଣ ସେଇଟା ନିଜେ ନିଜେ ଭାବିଲେ ମୁଁ କେମିତି ଅଲଗା ହେଇପାରିବି ମାନେ ଟିକେ ଅପାଙ୍କ ସହିତ କଥା ହେଲେ ନା କେମିତି ଇମ୍ପ୍ରୋଭାଇଜ୍ କଲେ ନାଇଁ ଭିଲିଆନ୍ ଯେତେବେଳେ ମୁଁ ଫାଷ୍ଟ ନାୟକରୁ ଖଳନାୟକରୁ ଉନ୍ନତି କଲି ମୋତେ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ଖଳନାୟକ ଯାତ୍ରାରେ ସ୍ୱାଭାବିକ କହିବାକୁ ଗଲେ ଗୋଟେ ବ୍ଲାକ୍ ଲୋକ ହେଇଥିବ ମୋଟା ହେଇଥିବ ଦାଢ଼ି ମେଞ୍ଚେ ଥିବ ଫ୍ୟୁରିୟସ୍ ଗୋଟେ ଆଁ କରିଦେଇଥିବ ସେ ଭିଲିଆନ୍ ତ ସେମିତି ମୁଁ ତ ହେବନି ମୋତେ କ'ଣ କରିବାକୁ ପଡ଼ିବ ତେଣୁ ମୋତେ ନିଜକୁ ସେ ନାଟକର ଯେଉଁ ଚରିତ୍ର ସେ ଚରିତ୍ରରେ ମୁଁ ସେଇ ସେଇ ସମୟଟା ସେଇଆ ହେଇଯାଏ ଆଜ୍ଞା ତ ମୋର ଯେଉଁ ନାଟକ ବର୍ତ୍ତମାନ ଚାଲିଛି ଆମର ରଙ୍ଗ ଲଗେଇଛି ରଙ୍ଗନାଗରୀ ସପୋଜ୍ ଗୋଟେ ଉଦାହରଣ ଦେଉଛି ମୋ ଚରିତ୍ର ହେଉଛି ଗୋଟେ ଜମିଦାରର ଚରିତ୍ର ତ ସେଠୁ ଯେତେ ଆମେ ନିଜକୁ ଭୁଲିବା ଏବଂ ଚରିତ୍ରଟା କ'ଣ ତାକୁ ଗୁରୁତ୍ୱ ଦେବା ତାହେଲେ ଠାଣି ବଦଳିଯିବ କଥା ବଦଳିଯିବ ବିଲକୁଲ ଆପଣ ବଦଳାନ୍ତି ମଧ୍ୟ ଆପଣ ହଁ ତେଣୁକରି ମୁଁ ଦେଖେ କ'ଣ ଯିଏ ସବୁ କରିପାରେ ସେ ଏତେ କୁହେ ନା ଆମର ଯେଉଁ କଥା କହିଲେ ମଜା କଥା ରାଜନୀତି ତ ଅନେକ କରୁଛନ୍ତି ମୁଁ କାହା ବ୍ୟକ୍ତିବିଶେଷର ନାମ ନେଉନି ଅଲଗା କୌଣସି କାରଣ ପାଇଁ ଜଷ୍ଟ ଖାଲି ଗୋଟେ ଯେହେତୁ ଆମ ମଣିଷମାନଙ୍କ ଭିତରେ କଥା ପଡ଼େ ଚା ଖଟିରେ ସମସ୍ତେ ତ ଭାଷଣ ଦିଅନ୍ତି କିନ୍ତୁ ଆମର ଯିଏ ବିଜେଡ଼ିର ନେତା ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଏବଂ ଶ୍ରୀଯୁକ୍ତ ଦାମୋଦର ରାଉତ ତାଙ୍କ ଭାଷଣଟି ଶୁଣିବା ପାଇଁ ଲୋକଙ୍କୁ ମଜା ଲାଗେ କାହିଁକି ନା ଗୋଟେ ଟ୍ୱିଷ୍ଟ ରହିବା ଦରକାର ପ୍ରତ୍ୟେକ ଜିନିଷରେ ବିଲକୁଲ ତେଣୁ ମୋତେ ଲାଗେ ମୁଁ ତ ସବୁ କରିପାରିବି କାହିଁ ଭୟ କରେଇବି ଭୟ କରନ୍ତି କେତେବେଳେ ଧର ସପୋଜ୍ ରେପ୍ ସିନେ ଭୟଭୀତ କରନ୍ତି ଝିଅ ସେଗୁଡ଼ା ସବୁ ଭୁଲ ଚିନ୍ତାଧାରା ଓଡ଼ିଶୀ ନୃତ୍ୟଗୁରୁ ମୀରା ନାୟକ ଅଛନ୍ତି ଆମ ସହିତ ନମସ୍କାର ମ୍ୟାଡ଼ାମ ନମସ୍କାର ହ୍ୟାଲୋ ହ୍ୟାଲୋ ମୀରା ମ୍ୟାଡ଼ାମ ନମସ୍କାର ନମସ୍କାର ଆଜ୍ଞା ସକାଳୁ ଉଠିକି ଫୋନ କରିଛନ୍ତି ଧନ୍ୟବାଦ ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା ପଚାରନ୍ତୁ ନମସ୍କାର ଆଜ୍ଞା ଆଉ ମୋର ପ୍ରଥମ ପ୍ରଶ୍ନ ହଉଛି ଯେ ଟିକିନାଙ୍କୁ ପଚାରିବାକୁ ଚାହୁଁଛି ଏତେ ଏନର୍ଜି କୋଉଠି ପାଉଛନ୍ତି କ୍ୟା ବାତ ହେ ଆପଣ ଯେତେବେଳେ ମଞ୍ଚ ଉପରେ ଥାନ୍ତି ଏନର୍ଜି ପାଇଛନ୍ତି ସେ ମଞ୍ଚ ଉପରେ ସେ ଏନର୍ଜି ପାଇଛନ୍ତି ଜେନେରାଲି ଲୋକ ଏନର୍ଜି କୋଉଠି ପାଉଛନ୍ତି ଆଉ ମୁଁ ବି ଓଡିଶୀ ଡ୍ୟାନ୍ସର ମୁଁ ବି ଡ୍ରାମା କରେ ବିଜୁ ପଟ୍ଟନାୟକ ଟାଇମ୍ ରହିଛି ମୁଁ ଆଜ୍ଞା କିନ୍ତୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି କେହି ଷ୍ଟେଜ୍କୁ ଯାଇକିରି ପୁରସ୍କୃତ କରିବା ମୁଁ ତ କେବେ ଦେଖିନି କିନ୍ତୁ ମୁଁ ମୋର 66ରେ ଅନେକ ପରେ ପୁରସ୍କୃତ ହେଇଛି କିନ୍ତୁ ଆଜି ପର୍ଯ୍ୟନ୍ତ ବି ରଖିଛି ତେଣୁ ମୁଁ ଟିକିନାଙ୍କୁ ପଚାରୁଛି ଏତେ ଏନର୍ଜି କୋଉଠି ପାଉଛନ୍ତି
ଆଜ୍ଞା ନମସ୍କାର। ତାପରେ ମୁଁ ତାଙ୍କୁ କେମିତି ମିଟ୍ କରି ପାରି ପର୍ସନାଲି ଦେଖିବାକୁ ଚାହୁଁଛି। ନମସ୍କାର ଆଜ୍ଞା। ସକାଳୁ ପଳେଇ ଆସିଥିଲେ ଆପଣ ସେଟରେ ଦେଖାଇ ପାରିଥିଲେ। ଆପଣ ଯୋଉ କହୁନାହାନ୍ତି ଏତେ ଏନର୍ଜି କୋଉଠୁ ପାଉଛି ବୋଲି? ଆଜ୍ଞା ଆପଣ ପୁରା ନିଜେ କହୁଛନ୍ତି ଆପଣ ଜଣେ କଳାକାର ବୋଲି? ନାଇଁ ବୁଢ଼ି ହୁଅନ୍ତୁ କି ଟୋକି ହୁଅନ୍ତୁ ମୁଁ ସେ କଥା କହୁନି, ଗୋଟେ କଳାକାରର ସବୁଠାରୁ ବଡ ଏନର୍ଜି ହେଉଛନ୍ତି ଦର୍ଶକ, ତାର ମଞ୍ଚ, ଆଉ ତାର ମଞ୍ଚ ସେଠିକି ଗଲାବେଳକୁ ଆମେ ସବୁକିଛି ଭୁଲି ଯାଆନ୍ତି ବୋଲି ଆପଣ ସେଟା ଭଲ ଭାବରେ ଜାଣିଛନ୍ତି। ଆଉ ତାଠୁ ବଡ ଏନର୍ଜି ଆଉ କଣ? ବିଲକୁଲ ମୁଁ ପଚାରୁଛି ଚାହୁଁଛି ଜନତା କାହିଁକି ପୁରସ୍କୃତ କରୁନାହାନ୍ତି ଏତେ ଖୁସି ହେଲା ପରେ? ଜନତା ବହୁତ ପୁରସ୍କୃତ କରୁଛନ୍ତି, ବହୁତ ସାରା ପୁରସ୍କାର ପାଉଛନ୍ତି। ପୁରସ୍କାର ତ ତାଙ୍କ ପାଇଁ ମୁଁ କହିବି ମଞ୍ଚ ଉପରେ ଥିଲା ବେଳେ ତାଳି ନହେଲେ ଗାଳି, ବାସ ସେଇଠି ମିଳି ଯାଉଛି ଡାଇରେକ୍ଟ, ତାଙ୍କୁ ଡାଇରେକ୍ଟ ସେଇଠି ଲାଇଭ ମିଳି ଯାଉଛି। ଏବଂ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ବ୍ୟକ୍ତିଗତ ଭାବରେ ମୁଁ ଦୁଇ ଜଣଙ୍କୁ ବହୁତ ଭଲ ପାଏ ଏବଂ ମୋତେ ବି ସେମାନେ ବହୁତ ଭଲ ପାଆନ୍ତି। ଯେତେ ବର୍ଷ ହେଲାଣି ମୁଁ ଜାଣିଛି ଟିକି ଅବା ଭାରି ସାଏ ଥିଲେ, ଭାରି ମାନେ ସେ କାହ୍ନା ଭାଇଙ୍କ ଚକ୍ରରେ ପଡ଼ି ଧୀରେ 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 ବହୁତ କଥା କହୁଛନ୍ତି, ଠିକ୍ ନା ଭୁଲ? ବହୁତ ସାଏ ମାନେ ସେ କିଏ ଗଲେ ପାଖକୁ ସେ ଲୁଚିକି ପଳାନ୍ତି, ସେତେବେଳେ ତ ସେଲ୍ଫି ନଥିଲା, ମୋବାଇଲ ନଥିଲା, ଇଏ ନଥିଲା, ତେଣୁ ସିଏ ଆରାମସେ ଷ୍ଟେଜ୍ରୁ ଓହ୍ଲେଇବେ, ସେ ତାର ଖସିକି ପଳେଇଥିବେ କୁଆଡ଼େ, ଲୋକ ଖୋଜୁଥିବେ ବିଦେଶିନୀ କୁଆଡ଼େ ଗଲେ। ଧୀରେ ଧୀରେ କାହ୍ନା ଭାଇଙ୍କ ସଂସ୍ପର୍ଶରେ ଆସିଲା ପରେ କାହ୍ନା ଭାଇ କହିଲେ ଏକଦମ କାହ୍ନା ଭାଇ ଧୀରେ ଧୀରେ ଲୋକଙ୍କ ଭିତରକୁ ଆଣିଲେ। କଥା ହୁଏ ତମେ ଏତେ ଲାଜ କରୁଛ, ମଞ୍ଚ ଉପରେ ଏତେ ସୁନ୍ଦର ଆକ୍ଟିଙ୍ଗ କରୁଛ, ଦେଖିଲା ବେଳକୁ ଲାଜ କରୁଛ, ଏଇ କଥା କେବେ ଡିସ୍କସନ ହେଇଛି ଅପାଙ୍କୁ ସହିତ? ନାଇଁ ସେ ଟିକେ ଏତେ ବାହାର ମିଶିବା ପାଇଁ ଏତେ ଭଲ ପାଏନି, ମୋତେ ଭଲ ଲାଗେନି ଆକ୍ଚୁଆଲି ଏତେ। ଆଉ ସେତେବେଳେ ତ ଏତେ ଫଟୋ ଉଠା ବି ନଥିଲା, ଗ୍ରୀନ ରୁମ୍କୁ ଏତେ ଲୋକ ଯାଉନଥିଲେ, ଆଲାଉ ନଥିଲା, ତ ଆପଣଙ୍କୁ ବି ବେଳେବେଳେ ଲାଗେନି ଅପା କି ନାଇଁ ମୋତେ ଲୋକଙ୍କୁ ସେତେ ଟିକେ ମିଶିବା ଦରକାର, ଆଉ ଟିକେ ଫ୍ରେଣ୍ଡଲି ହେବା? ମୁଁ ମୋର ଖାଲି ଏତିକି ଜାଣିଛି, ଖାଇବି, ମୁଁ ମୋ କର୍ମ କରିବି, ଯେଉଁଟାକି ଲୋକମାନେ ମୋତେ ପସନ୍ଦ, ମୋର ଗୋଟାଏ ନିଶା ମୁଁ କେମିତି ମାନେ ଆକ୍ଟିଙ୍ଗ କରିବି, ବାସ୍ ମୋର ଆଉ ସେମିତି କୌଣସି ନିଶା ନାହିଁ, କାହା ସାଙ୍ଗରେ ମିଶିବା କି କାହା ସାଙ୍ଗରେ କଥା କହିବା ମୋତେ ଜମା ବେଶୀ ସବୁ ପସନ୍ଦ ନାହିଁ। ତ ଯଦି ମିଶା ମିଶି ପସନ୍ଦ ହୁଏ, ଆପଣ ଯାତ୍ରାକୁ କେମିତି ଆସିଲେ? ଯାତ୍ରା କେବଳ କଳାକାର ନିଶା ପରା ଆଉ କିଛି ନାହିଁ। କେବେ ଲାଗିଲାନି କି ନାଇଁ ସିନେମା ବି ଯାଇଥିଲା? ସିନେମା ତ ଟ୍ରାଏଲ୍ ବି କରିଥିଲି, ସେତେବେଳେ ଆଉ ଚାନ୍ସ ମିଳିନଥିଲା, ଆମର ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଫର୍ମ ବି ପକେଇଥିଲି, ସିଲେକ୍ସନ୍ ବି ହେଇଥିଲି, ଦେଖିଲା ବେଳକୁ ଯାଇପାରିଲି ନାହିଁ କି ଆଡ଼ମିସନ୍ ବି କରିପାରିଲି ନାହିଁ, ଆଉ ସେଟା ତ ଗଲାଣି, ସେ କଥା ଭାବି ଲାଭ କ'ଣ? ଏବେ ପୁଅମାନଙ୍କୁ ଷ୍ଟାର କରିବା ପାଇଁ କ'ଣ ଏବେ ଅଭୟ ଅଛନ୍ତି ଚୌଦ୍ୱାରୀ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କେପି ଭାଇ, ଗୁଡ୍ ମ୍ୟାମ୍। ଆଜ୍ଞା କ'ଣ ପ୍ରଶ୍ନ? ଆଉ ଚିକିନା ଆପା ଆଉ ନମସ୍କାର, ମୋର ଗୋଟିଏ ଚିକିନା ବା ପ୍ରଶ୍ନ ଥିଲା ଥିଲା କି ମୁଁ ତାଙ୍କର ବହୁତ ନାଟକ ଦେଖିଛି, ସେ ଫିଲ୍ମ ତନ୍ମଧ୍ୟରୁ ମତେ ଆସିଛି ସବୁ ଭଲ ଲାଗେ ଯୋଉଟା ସମ୍ବଲପୁରୀ ନନୀ, ସମ୍ବଲପୁରୀ ନନୀ। ମୋର ଗୋଟେ ପ୍ରଶ୍ନ, ସେ ଯେ ସମ୍ବଲପୁରୀ ନନୀ ସେ ଯୋଉ ସ୍କୁଟର ସେ ସମ୍ବଲପୁରୀ ଭାଷାକୁ ସେ ନିଖୁଣ ଭାବରେ ସେ ଅଭିନୟ କରିଥିଲେ, ମୋର ପ୍ରଶ୍ନ ହେଲା ଆମର ଏପଟ ସାଇଡ୍ରେ କଟକ ସାଇଡ୍ କି ଚାନ୍ଦପୁର ସାଇଡ୍ ଲୋକ ହେଇ ସେ ଯୋଉ ପଶ୍ଚିମାଞ୍ଚଳ ଭାଷାକୁ କେତେ ଜଲ୍ଦି ସେ ତାକୁ କେତେ ମାନେ ଅଭ୍ୟାସ କଲେ, କୋଉଟା ଫ୍ରିକ୍ୱେଣ୍ଟଲି କହିପାରିଲେ, ମୁଁ ତମକୁ ଜାଣିଥାନ୍ତି ସେଥିରେ ସେ କେତେ ଅଧ୍ୟୟନ କରୁଥିଲେ, କେତେ ସେ ମାନେ ପ୍ରାକ୍ଟିସ୍ କରୁଥିଲେ। ଆକ୍ଚୁଆଲି ଭାଇନା ମୁଁ ସତ କଥା କହିବି, ଭାଇନା ନମସ୍କାର। ଆଜ୍ଞା ଆଜ୍ଞା, ଆକ୍ଚୁଆଲି ସତ କଥା କହୁଛି, ଯେତେବେଳେ ଆମର ସମ୍ବଲପୁରୀ ନନୀ ନାଟକ ହେଲା ସେତେବେଳେ ଅନନ୍ତ ସାର୍ ସିଏ ଆଜି ସ୍ୱର୍ଗରେ ନାହାନ୍ତି, ଆଉ ସିଏ ଯେତେବେଳେ ଏଇ ନାଟକଟା କରିଥିଲେ, ଆମର ଯିଏ ଅଛନ୍ତି ଆମର ଯିଏ ପାର୍ଟିର ଓନର ସୁଶାନ୍ତ କୁମାର ଦାସ ଟୁନା ବାବୁ, ସିଏ ସବୁଗୁଡ଼ା ନାଟକଗୁଡ଼ା ଭଲ ଭାବରେ ଦେଖନ୍ତି, ନିଜେ ରିହର୍ସାଲ୍ରେ ସଦାବେଳେ ରୁହନ୍ତି, ସବୁବେଳେ ନାଟକ ପ୍ରତି ସେ ଗୁରୁତ୍ୱ ଦିଅନ୍ତି। ଆଉ କହିବାକୁ ଗଲେ ଆଜି ଯଦି ମୁଁ ଏତିକି ବାଟରେ ପହଞ୍ଚିଛି, ସିଏ ମୋ ବାପା ମାଆ ନୁହଁ, ମୁଁ ତାଙ୍କଠାରୁ ଜନ୍ମ ନେଇନି ସତ, କିନ୍ତୁ ମୁଁ ଯାହା ବି ଶିଖିଛି ଯାତ୍ରା ପାଟିରେ ବି କେମିତି ଚଳାଯାଏ, ଆଜି ଯାତ୍ରା ପାଟିରେ କେମିତି ମୁଁ ବଞ୍ଚିଛି, କେମିତି ଆକ୍ଟିଙ୍ଗ କରିଛି, ସେଥିପାଇଁ ତାଙ୍କର ଗୋଟେ ବଡ଼ ହାତ ଅଛି, ଆଉ ତାଙ୍କ ଆଶୀର୍ବାଦରୁ ସିଏ ହିଁ ମୋତେ ଆଜି ଏତିକି ବାଟ ପର୍ଯ୍ୟନ୍ତ ନେଇ ଆସିଛନ୍ତି। ଯେତେବେଳେ ଇଏ ନାଟକ ଆମର ରିହର୍ସାଲ୍ ହେଲା ସେତେବେଳେ ମାନେ ସିଏ ଡକେଇଲେ ସବୁ ସେପଟ ସାଇଡ୍ ଲୋକମାନଙ୍କୁ ଯେଉଁ ସମ୍ବଲପୁରରୁ, ହଁ ଆଜ୍ଞା ଆଜ୍ଞା, ସେପଟରୁ ସେମାନେ ଯେଉଁ ଆସିଲେ ବରଗଡ଼ରୁ ଯିଏ ଆସିବେ ସିଏ ଗୋଟେ ଟ୍ରାନ୍ସଲେଟ୍ କରିଦେଲେ, ଆଉ ଥରେ ସମ୍ବଲପୁରରୁ ଆସିବେ ସିଏ ଗୋଟେ ପ୍ରକାର ଟ୍ରାନ୍ସଲେଟ୍ କରିଦେଲେ, ଆଉ କେଉଁଠୁ ଥର କିଏ ଆସିବେ ସିଏ ମାନେ ମୋ ପାଇଁ ବି କଷ୍ଟ ହେଇଗଲା, ମୁଁ କହିଲି ମୁଁ କେଉଁଟା ଘୋଷିବି, ସବୁଗୁଡ଼ା ଚାରି ପାଞ୍ଚଟା ଏକାଥରକେ ମୁଁ ଗୋଳେଇ ଘାଣ୍ଟି କରିକି ଏମିତି କହିଲି ଯେ ଲୋକ କହିଲା ଆକ୍ଚୁଆଲି ମୁଁ କିଛି ସେମିତି ନାହିଁ। ତାପରେ ବିନୋଦ ସାର୍ ବି ବହୁତ ଭଲ ଶିଖେଇଥିଲେ ବି ମୋତେ, ଆଉ ମୋର ସେଥିରେ କିଛି ନାହିଁ, ସବୁକିଛି ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା, ବାସ୍। ବିଲକୁଲ ଥ୍ୟାଙ୍କ ୟୁ ଭେରି ମଚ୍, ଖୁବ ସୁନ୍ଦର କଥା ଟିକେ ମନେ ପକେଇଲେ ତାଙ୍କୁ। ଆଣ୍ଡ ଚନ୍ଦନ ଚନ୍ଦନ ଚୌଦ୍ୱାରୁ, ଗୁଡ୍ ମର୍ଣ୍ଣିଂ। ହଁ ଗୁଡ୍ ମର୍ଣ୍ଣିଂ ସାର୍। ଆଜ୍ଞା କ'ଣ ପ୍ରଶ୍ନ?
नमस्कार अच्छा हो हो भल लागला तो पूरा भल लागो छी आपन संगे भी पछरे फोटो दे के आइ छी टिकियो के संगे आपन संगे अच्छा धन्यवाद बहुत बढ़िया थैंक यू फोन करले निश्चय भितरी कथा जानिबा पई आपन माने फोन करि परिबे एवं खूब भलरे आपणकर प्रत्येक प्रश्नर उत्तर देवाई आज आम सहित अभिनेता अच्छा अभिनेत्री अच्छा टिकी मैडम मुझे यहाँ जानापी चाहिए बहुत समय जमी दर्शक टिकी को टिकिना कहते ये कन्फ्यूजन बहुत समय मैंने टिकी काना को मिसे देखिए टिकिना एमती किसी आज कल सब स्टार्स मानक जोड़ी हूँ ना को जोड़ा है टिकिना से कितने ना जगत आज जो टिकिना अच्छा से कन्फ्यूजन सृष्टि हुए हाँ हुए जे मत थे से टिकिना भी कहला तु आवर्ड पाइल मो ना कहते कहे सी बहुत मत भल पाए आमती किसी ना तर आप जो कहले टिकी कान्हा को लेकिन टिकिना है बर ये भल लगे मुझे आज फर्स्ट टाइम आप सुनि बहुत खुशी कथी बहुत बढ़िया कथ कहते खाया देते कान्हा भाई आप प्रत्येक अभिनय शैली डिफरेन्ट फिल्मी रहे अभिनय इच्छा थी पूरा कंप्लीट यात्रा मंच ऊपर भी आपण फिल्म देखांती दर्शकों को आपण को अभिनय शैली रे से हाथर हो बेकर हो आपण को लिप मूवमेंट रो स्टाइल आपण को ठीक डिफरेंट एटा आपण निजो को अपडेट केते बळ करंती यार सही समय रे कने गोटे मंच रो आ गोटे मंच को यात्रा शिफ्ट हला पर भी आपण को ए आठ रो सेटा आउ ठीक डिफरेंट हो जायते समय बदल जायते जगह बदल जायते ताको किन अपडेट करंती हे जाय सही से मुहूर्त रे जा हुए मु रिकॉल करना कोन करथिली अच्छा कोन होबो हे जाय मुझे नाटक देखी आप प्रकाश राज से मैं हिंदी फिल्म रे प्रकाश राज अभिनय से अभिनय कर मुँह को आने बेले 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 चरित्र भितर थाए जो किसी मेलो एकुटिया डायलॉग पड़े किसी गोटे काम दाम कर फेस टा को नहीं आसे यस ऑफ कोर्स मु नोटिस करी भी से मुँहटा को नहीं आसे आम जापरबानी प्रतिफलन हो ठीक से नहीं आई परिवार प्रकाश राज भी जमी बिलियानी गिरी रे देखा दे हसा दे कि ह्यूमरिस्टिक ठीक है आपन कर भी सही ह्यूमरिस्टिक लुक्स टा भी ठीक है से वाला अछि हां हां अच्छा दी जन को ये रोमांस करे को मिलुथला से विलेन हिला पर से रोमांस तो करे को मिलनो थो से ठीक छ नहीं सेटा भल लागु छ सेटा एटा भल लागु छ हैरान कर छन जे तळे से तो हैरान कर छु दे आपन स्टेज ऊपर बाड़ छु दे आबू कष्ट लागु छ ना जे तळे बाड़ंती मते बेळे बेळे माने हटाते से होम्स के लिए एते माने इमोशन हो जांदी जे से रोल भीतर चरित्र भीतर सब बेळे रही जाती आ ताकर पे भी बा गोडटा भी आज पर्यंत ये थेला माने जटणी रु एपर्त थिला ए जो जाईतिली मार्कोणा रे पार्टी पडथिला हमर मार्कोणा रे जण भलो फिजियोथेरेपी डॉक्टर अछन ताक पगर मु थरे ट्रीटमेंट हेइतिली भी बहुत भलो ट्रीटमेंट तांकर सम खंडेलवाल पूरा चरित्र भीतर मते डर माडे बेले बेले मोर जो जीवन जाउची जो चरित्र भीतर रही जाती भापति की मो निजो स्त्री टा बोली घरे बोले मो पर पड़ बेले बेले खसी के पळई जाई माने सोडा बढ़िया दिन से सोडा सो सेई समटा को हम जत्ते माजी परिवा आ गया सतरे भारी शांति लागे अभिनय कला बेले कोन ओड करबा होउनी ये ठीक ये भी भलो लागिलानी अच्छा एमती के तळे थियो रिहर्सल अलगा करथिबे स्टेज रे अलगा हेथिबो आपण होथि तो से रिहर्सल करना दिले तोड कोन अलगा कलेनी आसी स्टेज उपरे ना माने माने हटात किछ इम्प्रोवाइज कर देथिबे हां भलो ना सेटा मजा लागिवो ना जो मजा लागिवो सेटा रहिबो लागे सेरा हां बहुत तर हेछि ताले हां बहुत तर हेछि केवल आंक पखे नो प्राय आर्टिस्ट भी अछंती एक्स्ट्रा करिया पई जाई जोटा कि लागि जिवो आमु सेटा भल लागिवो ना स्टेज ऊपर आपण बाडांती स्टेज तळ को आसला पर स्त्री भाबरे आपण माटा तब ए एटा गो को कलो ये कलो से कलो मु दिने भारजोर कांदिली जे से जटणी रे भारजोर बहुत मते कष्ट होला सेटा बळे ना एटा जो बांगोडा चापी हेगला डाइस रे
ରେପ୍ ସିନ୍ରେ ମୋତେ ସେଦିନ ଭାରି ମୁଁ କାନ୍ଦିଲି, ମୁଁ କହିଲି ବାବୁନୁ ଏମିତି ହେଲେ ମୁଁ ମରିଯିବି, ମୁଁ ଚାଲିପାରୁନି ଆଉ ଆଉ ସେଦିନ ବି ମୁଁ ବହୁତ ସମୟ ଶୋଇକି ରହିଲି ସେମିତି, ମୋତେ ଏତେ କାନ୍ଦିଲି ମୁଁ ସେଦିନ ପେଣ୍ଡାଲ ମାନେ ନେଚୁରାଲ କାନ୍ଦୁଛି ପୁରା ଖରାପ ହେଇଗଲା ଆଉ ଉଠିବନି ତ କ'ଣ ହବ ମୁଁ ଜାଣିନି ନା ଆପଣ ତ ଚରିତ୍ର ଭିତରେ ପଶିଯାନ୍ତି ଏମିତି ପଶିଯାନ୍ତି ମୁଁ ପା ବେଳେବେଳେ ସେ ଧରିବାକୁ ଯାଉ ଦେ ମୁଁ ଚୁପକିନା ଖସିଯିବି ନହେଲେ ନିଶ୍ୱାସ ବିଶ୍ୱାସ ବନ୍ଦ କରିଦେଇ ଠିଆ ହେଇଯିବି ମୁଁ ଏରକମ ହୁଏ ଆଜି ପର୍ଯ୍ୟନ୍ତ ବି ସେଇଆ ଆଚ୍ଛା ରୋମାନ୍ସ ସିନ୍ ଗଲାବେଳେ ସେଇଟା ସେଇଟା ବି କେତେବେଳେ ଜାବୁଡ଼ିକି ଧରିଦେଉଥିବେ ନା ସେମିତି ଯଦି ଭିଲେନ୍ ବେଳକୁ ନ୍ୟାଚୁରାଲି ହେଉଛି ରୋମାନ୍ସ ସିନ୍ ଆସାର କରି ହୁଏ ନା କାଇଁ କହିଲେ ସେଇଥିପାଇଁ ଭିଲେନ୍କୁ ଗଲେ ଗୋଟେ ଅଜଣା ଲୋକ ସହିତ ଆଖି ମିଶେଇବେ କିଛି ନୂଆ ଜିନିଷ ସୃଷ୍ଟି ହେଲା ନିଜ ଲୋକ ସହିତ ଆଖି ମିଶେଇଲେ ନୂଆ କଣ ସୃଷ୍ଟି ହବ ମତେ ଭାରି ଖରାପ ଲାଗେ ମତେ ଇଏ ଯେତେବେଳେ ଅନାଦି ଯୋଉ ଅଲଗା ସବୁ ରେପ୍ ସିନ୍ ସବୁ ଅନାଅନି କରନ୍ତି ମତେ ଯେତେବେଳେ ଅନେ ମୁଁ କହିଲି ଭାବୁନି ତମେ ମତେ ଏମିତି ଅନେ ମତେ ଭାରି ଖରାପ ଲାଗୁଛି ସ୍ଟେଜ୍ ଉପରେ ହଜି ଦିଅନ୍ତି ହଁ ମୁଁ ଜାଣିପାରେ କାହାକୁ କିଏ ଜାଣିପାରିବିନି ଏମିତି କର ଓକେ ଜ୍ୟୋତି ଅଛନ୍ତି ଜ୍ୟୋତି ପ୍ରକାଶ ଅଛନ୍ତି ସାଲେପୁର ଗୁଡ୍ ମର୍ଣ୍ଣିଂ ଭାଇ ଗୁଡ୍ ମର୍ଣ୍ଣିଂ ଗୁଡ୍ ଇଭିନିଂ ଗୁଡ୍ ମର୍ଣ୍ଣିଂ ଆଜ୍ଞା କ'ଣ ପ୍ରଶ୍ନ କାନାଇଙ୍କ ସାଙ୍ଗରେ ଗୋଟେ ଅନୁଭୂତି ସେୟାର କରୁଛି ଆଚ୍ଛା ସିଓର ଆଜ୍ଞା ଭାଇ କଳା ପର୍ଷତି ବୋଲି ଗୋଟେ ଅଛି ଶିଶୁଆ ପାଖରେ ମଞ୍ଚ ଆପଣ ତିନି ଥର ସେଠିକି ଆସିଲେଣି ଶିବାନୀ ସାଙ୍ଗରେ ଆଚ୍ଛା କଳା ହଁ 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 ଭାଇ ଆସିଥିଲେ ମୁଁ ତାଙ୍କର ଭେଟିବ କେମିତି ରାତିରେ ଯାଇଥିଲି ମୋର ଗୋଟେ ସାଙ୍ଗ ଥିଲା ମେମ୍ବର ମୁଁ ତାକୁ କହିଲି ମୁଁ କହିଲି ଭାଇଙ୍କ ସାଙ୍ଗରେ ଟିକେ ଦେଖା କରେଇଦେବୁ କହିଲା ହଁ ଦେଖା କରେଇଦେବି ବକ୍ସିସ୍ ନେବି ମୁଁ କହିଲି ହଁ ନବୁ ଚଳିବ ତ ସିଏ ମତେ ନେଇକି ଗଲା ଭାଇ ଶୋଇଥିଲେ ଭାଇଙ୍କ ପାଖରେ ଯିଏ ବସିଥିଲେ ସିଏ ମନା କଲେ କହିଲେ ନାଇଁ ଦେଖା କରିହବନି ସେଠୁ ମୁଁ ମନ ଦୁଃଖରେ ଫେରି ଆସିଥିଲି ଭାଇ ଏମିତି କଣ ହଠାତ୍ ଉଠିବନି ଡାକିଲେ ମୁଁ ଜଣେ ପାଖରେ ବସିଥିଲେ ସେଇଠି ଏତେ ଖୁସିରେ ହେଲା ମୁଁ କହିଲି ଏତେ ବଡ ଇଏ ହେଇଛି ବି କିଛି ନାହିଁ ଆଉ ଭାଇଙ୍କ ପାଇଁ ଗୋଟେ କଥା ଆକାଶରେ ତାରା ନାହିଁ ଯେତେ ମୁଁ କାନା ହେଇକି ଭଲ ପାଏ ସେତେ ଧନ୍ୟବାଦ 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 ବହୁତ ବଢିଆ ବହୁତ ସୁନ୍ଦର କଥା କହିଲେ ଏବଂ ତାଙ୍କୁ ବକ୍ସିସ୍ ଦେଇଥିବେ ଯଦି ନ ଦେଇଛନ୍ତି ଆଜି ଯାଇକି ବକ୍ସିସ୍ ଦେବେ ସନ୍ତୋଷ ଅଛନ୍ତି ଗୁଡ୍ ମର୍ଣ୍ଣିଂ ସାର୍ ହ୍ୟାଲୋ ଆଜ୍ଞା କୋଉଠୁ କହୁଥିଲେ ନମସ୍କାର ଆଜ୍ଞା ନମସ୍କାର କୋଉଠୁ କହୁଥିଲେ ବାରାଜରୁ କହୁଥିଲି ସନ୍ତୋଷ ସାହୁ ଆଜ୍ଞା କ'ଣ ପ୍ରଶ୍ନ ଭାଇଙ୍କ ସାଙ୍ଗେ କଥା ହେବି ତାଙ୍କର ସବୁ ନାଟକ ଦେଖେ ବହୁତ ନାଟକ ଏବଂ ଭାଇ ତାଙ୍କୁ ମୁଁ ଥରେ ପାରାଦୀପ ତାଙ୍କୁ ଗୋଟେ ଅଣ୍ଡା ଯାଉଥିଲି ମାରିବେନି ମାରିଥାନ୍ତେ ମତେ ନା ମାରିବେନି ଆପଣ ଯୋଉ ନାଟକ ଭାଉଜଙ୍କୁ ବାନ୍ଧିକିରି ବାନ୍ଧିଲେ ପାରାଦୀପ ସବୁ ନାଟକ ମୁଁ ଆପଣଙ୍କର ଦେଖେ ଡରିକି ଆଉ ଗଲେନି ଭୟରେ ମାନେ ଦୂରେଇ ଦୂରେଇ ରହିଲେ କିନ୍ତୁ ଲୋକଙ୍କର ଏକ୍ସପେକ୍ଟେସନ୍ ଟିକି କାହ୍ନା ଆମେ ଟିକିନାକୁ ଗୋଟେ ରୋମାଣ୍ଟିକ୍ କପଲ୍ ଭାବେ ଦେଖି ଆସିଛୁ ହଠାତ୍ ଯେତେବେଳେ ଗୋଟେ ହିରୋଇନ୍ ଆଉ ଭିଲେନ୍ ଦେଖିଲେ ପ୍ରଥମେ ଲୋକ ଆକ୍ସେପ୍ଟ କଲେ ଟିକେ କଷ୍ଟ ହେଇଥିଲା କେତେ କଷ୍ଟ ହେଇଥିବ ଦର୍ଶକମାନଙ୍କୁ ଟିକେ ଆକ୍ସେପ୍ଟ କରିବା କଷ୍ଟ ହେଇଥିଲା ନାଇଁ ନାଇଁ ଆଙ୍କର ଯେତେବେଳେ ଫାଷ୍ଟ ନାଟକ ଯେଉଁ ଇଷ୍ଟର୍ଣ୍ଣ ବ୍ଲୁରେ ପାକିସ୍ତାନୀ ଝିଅ ଭାରତ ବୋହୁ ସେତେବେଳେ ଫାଷ୍ଟ ଆଙ୍କର ମାନେ ନେଗେଟିଭ୍ କ୍ୟାରେକ୍ଟର ପଡ଼ିଲା ଆମର ହୁର୍ସି ଭାଇ କହିଲେ ଯେ କାହ୍ନା ତୁ ନେଗେଟିଭ୍ କର ଆଉ ସବୁ ଜାଗାରେ ବି କହିଲେ ସିଏ କାହ୍ନା ନେଗେଟିଭ୍ ବଢ଼ିଆ କରୁଛନ୍ତି ଯେତେବେଳେ କହିଲେ ସେଇଠୁ ହୁର୍ସିଆ ବି ବହୁତ କହିଥିଲେ ପ୍ରଥମେ ଆଉ ଇଏ ସେଇଠୁ ନେଗେଟିଭ୍ କରିବା ଆରମ୍ଭ କଲେ ଆଉ ଆଉ ସବୁ ଦର୍ଶକ ବି ବହୁତ ପସନ୍ଦ କଲେ ନେଗେଟିଭ୍ ଆଉ ମୋର ମୋ କଥା ଯେଉଁ କହୁଛନ୍ତି ନେଗେଟିଭ୍ ହେଉ କି ପଜିଟିଭ୍ ହେଉ ଯାହା ପାଇଁ ଯେଉଁଟା ସୁଟ୍ ହେଇଯାଉଛି ବରଂ ସିଏ ସେଇଟା କରିବା ହିଁ ଭଲ ବହୁତ ବଢ଼ିଆ କଥା ହୁଏତ ପଜିଟିଭ୍ରେ ଆଜି ବର୍ତ୍ତମାନ ଯେତିକି ଦର୍ଶକ ଭଲ ପାଇଯାଇଛନ୍ତି ନେଗେଟିଭ୍ ପାଇଁ ହୁଏତ ପଜିଟିଭ୍ରେ ସେତିକି ଦର୍ଶକ ଗ୍ରହଣ କରିନଥାନ୍ତେ କିନ୍ତୁ ଆପଣ ନେଗେଟିଭ୍ କଲେ କିନ୍ତୁ ନିଜ ଭିତରେ ଆପଣ ଆହୁରି ମଧ୍ୟ ଷ୍ଟାଇଲ୍ ଡେଭଲପ୍ କରନ୍ତି କେତେବେଳେ ଆପଣ ପୁରା ଏତେ ଲମ୍ବା ନିଶ ଧାଡ଼ି କେତେବେଳେ ଏମିତି କେତେବେଳେ ଏମିତି ୟାକୁ ପୁଣି ଡେଭଲପ୍ କରିବା କ'ଣ ଦରକାର ପଚାରନ୍ତି ଟିକେ ବାବୁ ଡୁପ୍ଲିକେଟ୍ ଥାଉ ତ ଆପଣ ଅରିଜିନାଲ୍ କରିପକାନ୍ତି ସେଇ ଚରିତ୍ର ଭିତରେ ରୁହନ୍ତି ପୁରା ଏକଦମ ସେଇଭଳିଆ ଆଟିଚ୍ୟୁଡ଼୍ ବି ଆପଣଙ୍କର ସେଇଭଳିଆ ଥାଏ ନାଇଁ ନାଇଁ ସେ କଥା ନୁହଁ ବେଳେବେଳେ ଟିକେ ବଦଳିବାକୁ ଭଲ ଲାଗେ ରୂପ ବଦଳିବ ପ୍ରଥମେ ଆମେ ଯଦି ଗୋଟେ ଗରିବ ରୋଲ୍ କରିବା ଲୁଙ୍ଗିଟିଏ ପିନ୍ଧିବାକୁ ପଡ଼ିବ
ଯଦି ନାଟକ ଦେଖିକିରି ଯଦି କେଉଁ ବର୍ଷ ମୋର 4 ନାଟକରୁ 5 ନାଟକରୁ ସବୁଗୁଡ଼ାକ ଥିବ ସେଇଭଳି ଆଭିଜାତ୍ୟ ଭିଲିଆନ୍ ମାନେ ଜମିଦାର ଭିଲିଆନ୍ ଭିଲିଆନ୍ ଥିବ ତାହେଲେ ତା'ଠାରେ ଚଳିବ। ମୋର ଯେବେ ନଥାଏ ବୋକା ହୁଣ୍ଡା ରୋଲ୍ ପଡ଼େ ସେ ଦାଢ଼ି ବି କାଟିଦିଏ, ଇଏ ତ କଳି ଯୁଗ, ଏ ସମୟରେ କାଟିଦେଇଥିଲି। ତେଣୁ ମୁଁ ନାଟକ ଦେଖି ଗେଟଅପ୍ ନିଏ। ବିଲକୁଲ ଟିକେ ଟିକେ ଡାଇଲଗ ଆମେ ଦେଖାଉଛୁ ଏବଂ ଆମେ ତାଙ୍କ ସହିତ ଭିତରେ କଥା ହଉଛୁ। ଗାଁରେ କେତେ ବଦମାସ ଥିଲେ କା ନାଇଁ? ବହୁତ ବଦମାସ ଥିଲେ। କଣ ସବୁ ବଦମାସୀ କରିଛନ୍ତି ଆପଣଙ୍କ? ଏ ମରାମରି କରେ ମାନେ କାହ୍ନା ଯେହେତୁ ନାଁ ଥିଲା କୃଷ୍ଣକଳା ନିହାତି ଥିବ। କୃଷ୍ଣକଳା ଗାଁରେ ନଥିଲା, ମୁଁ ଗାଁରେ ମରାମରି କରୁଥିଲି ହେଲେ ଜଗତସିଂହପୁର ସେଠି କି ରାଧାପଦ ନାହାନ୍ତି ହଁ। ଆଉ ଯାଜପୁରରେ ଆସିକିରି କଳାକୁ ନେଲି, ଯାଜପୁର ଅୟାସ ମଲ୍ଲିକାପୁର ସେ ଗାଁରେ ମୁଁ 14 କାଟିଛି। ସେଠି କ'ଣ ପାଇଁ? ସେଠି ବାପା ଚାକିରି କରିଥିଲେ ତ ମୁଁ ସେଠି ରହୁଥିଲି। ଆଚ୍ଛା। ବୌଳାଙ୍ଗ କଲେଜ, SG କଲେଜରେ ପାଠ ପଢ଼ୁଥିଲି। ସେଠି ଡ୍ରାମା ଆକ୍ଚୁଆଲି କଳା ମୋଠୁ ଆସିଲା ସେଠି ଯାଜପୁରରେ ହଁ। ଘରଟା ସିନା ଜଗତସିଂହପୁର ବାଲିକୁଦା ଓଥରପା ଗ୍ରାମ, କିନ୍ତୁ ଆସିଲା କଳା ଯାଜପୁର ଅହିଆସ ମଲ୍ଲିକାପୁରରୁ। ସେ ଗାଁ ପିଲାଙ୍କ ସହିତ ମହାଲକ୍ଷ୍ମୀ ପୂଜା ଡ୍ରାମା ନାଟକ ହଁ ଡ୍ରାମା କରୁ କରୁ ନିଶା ଲାଗିଲା ମୁଁ ସବୁଦିନ ଏମିତି କରିବା, ତ ଗାଁରେ ତ ସମ୍ଭବ ନୁହଁ, ଦିନେ ହବ ଆଉ ପଇସା ନାହିଁ, ବର୍ଷକୁ ଥରେ ମୋତେ କହ ପୁଣି ଗୋଟେ ବର୍ଷ ପରେ ହବ, ଏମିତି ହବନି ସବୁଦିନ କରିବା ପାଠ। ମୁଁ ସିନେମା ଲାଇନ୍ରେ ଯୋଗ ମାନେ ଆସିବାକୁ ଚାହୁଁଥିଲି, ମୋତେ କାଇଁ ଭଲ ଲାଗିଲାନି, ମାନେ ସେତେ ବ୍ୟାକ୍ଗ୍ରାଉଣ୍ଡ ସପୋର୍ଟ ଦରକାର, ଷ୍ଟ୍ରଙ୍ଗ ଥିବା ଦରକାର, ମୋତେ ସେଇଟା ପାଇଁ ଟିକେ କଷ୍ଟ ହେଲା ହଁ। କେହି ନଥିଲେ ମୁଁ କହିଲି ଆଉ ଏମିତି ଗୁଡ଼େଇ ଗୁଡ଼େଇ ସମୟ ପଳେଇବ, କିଛି ମିଳିବନି, ଯେଉଁଠି ମିଳୁଛି କରିବାର ଅଛି, ୟାକୁ ସେ ଲୋକ ଦେଖୁଛନ୍ତି, ତାକୁ ବି ସେ ଲୋକ ଦେଖୁଛନ୍ତି, ତେଣୁ କିଛି ଫରକ ନାହିଁ, ଯେଉଁଠି କଲେ ଭଲ କରିପାରିଲେ ଦେଖିନି, ଅଳ୍ପ ଦେଖିଛି। ମାଲିକ କହିଲେ ଆମର ପାଠି ପଡ଼ିଛି ଯେ ତମେ ତ ଆସିବ ଆର ବର୍ଷ ଯାଇ ଟିକେ ଦେଖି ଆସିବ। ସେ ମାଲିକ ଆମର ଯିଏ ଦୁଇ ମାଲିକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ଟୁନା ବାବୁ ଆଉ ଆମର ପ୍ରଦୀପ ବଳ ସାମନ୍ତ ଟୁଟୁ ବାବୁ, ଏ ଦୁଇ ମାଲିକ ଭାରି କଳାକୁ ଭଲ ପାଆନ୍ତି, ମଣିଷ ଚିହ୍ନିବାରେ ସେମାନେ ହେଉଛନ୍ତି ମାହିର। ଆକ୍ଚୁଆଲି କଳା କାହା ପାଖରେ କେତେ ଅଛି, ଆମର ଯେଉଁ ଦୁଇ ଜଣ ମାଲିକ ଅଛନ୍ତି ସେମାନେ ମାହିର ସେସବୁ ଚିହ୍ନିବାରେ, ସେ ଜାଣିପାରନ୍ତି କିଏ କେତେ ବାଟ ଯାଇପାରିବ, ଓକେ, ତେଣୁ ସେଠୁ ସେ ମାପି ଦିଅନ୍ତି ଆଉ କଳାକୁ ଭାରି ଭଲ ପାଆନ୍ତି, କଳାକାରଙ୍କୁ ଭାରି ଭଲ ପାଆନ୍ତି। କିନ୍ତୁ ଆପଣମାନେ ଯାତ୍ରାକୁ ଏଣ୍ଟ୍ରି କଲା ପରେ ପରେ ହଠାତ୍ ଟେଲିଭିଜନ ଆର୍ଟିଷ୍ଟକୁ ଆସିବା ଦରକାର ପଡ଼ିଲା, ଟେଲିଭିଜନ ଆର୍ଟିଷ୍ଟ ଆସିବାକୁ ଆପଣମାନେ କେମିତି ଦେଖନ୍ତି? କେଉଁଠିକି ଆସିବା ପାଇଁ? ଯାତ୍ରା ଇଣ୍ଡଷ୍ଟ୍ରି? ନାଇଁ, ମୁଁ ଏଇଟାକୁ ଘୋର ବିରୋଧ କରେ। ଯଦି ଗୋଟେ ସିନେମା ଚାଲୁଥିବା ସମୟରେ ତା ମଝିରେ କ'ଣ କୌଣସି ଯାତ୍ରା କଳାକାରଙ୍କର ଇଣ୍ଟରଭ୍ୟୁ ମାନେ କିଛି ଏଣ୍ଟ୍ରି ଦରକାର ଦିଆଯାଏ ନାହିଁ କି କିଛି ଏଣ୍ଟ୍ରିର ଆବଶ୍ୟକ ନାହିଁ, ତେଣୁ ଆମେ ଚିକେନ ରାନ୍ଧିଲେ ଚିକେନ ମସଲା ପକେଇବା ନା ମିଟ ମସଲା ପକେଇଲେ ଲାଭ କ'ଣ? ଖୁବ ସୁନ୍ଦର ଉଦାହରଣ, ଖୁବ ସୁନ୍ଦର ଉଦାହରଣ। କିନ୍ତୁ ସେତେବେଳେ ଯେତେବେଳେ ଆସିଲେ ସବୁ କଳାକାର ମାନେ କେହି ସେତେବେଳେ ସ୍ୱର ଉତ୍ତୋଳନ କଲେନି, ଖାଲି ସିରିଏଲ କାହିଁକି, ବଲିଉଡରୁ ବି ଅଣାଗଲା, ଦୁଃଖ କ'ଣ, କଷ୍ଟ କ'ଣ, ସିନେମା କଳାକାରଙ୍କ ଠାରୁ ଯାତ୍ରା କଳାକାର ବେଶୀ ଭଲ ଭାବରେ ଜାଣନ୍ତି, ତେଣୁ କଳାକାରର ମନ କ'ଣ ଯାତ୍ରା କଳାକାର ବେଶୀ ଜାଣିଛନ୍ତି, ତେଣୁ ସେମାନେ ବାଧା ଦେବାକୁ କେବେ ଚାହାନ୍ତି ନାହିଁ। ଯିଏ ଆସୁଛି ଆସୁ, ସାଦର ନିମନ୍ତ୍ରଣ, ତମେ ଯଦି ଜାଣିଛ କରିପାରିବ କର, ଓକେ, ଆମର ଦୁଃଖ ନାହିଁ। ଚନ୍ଦନ ଅଛନ୍ତି, ଚନ୍ଦନ ଭୁବନେଶ୍ୱର, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଉ କାହ୍ନା ଭାଇ ଟିକି ବାପାଙ୍କୁ ମଧ୍ୟ ମୋର ଗୁଡ୍ ମର୍ଣ୍ଣିଂ, ମର୍ଣ୍ଣିଂ ମର୍ଣ୍ଣିଂ। ଆଉ ମୋର ଟିକି ବାପା ଆଉ କାହ୍ନା ଭାଇଙ୍କୁ ଦୁଇ ଜଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ଆପଣ ଯେତେବେଳେ ପ୍ରଥମେ ମଞ୍ଚକୁ ଗଲେ, ଯେତେବେଳେ ଫାର୍ଷ୍ଟ ଆପଣଙ୍କ ନାଟକ ଥିଲା, ସେତେବେଳେ କିଛି ପ୍ରେସରାଇଜ୍ ଆପଣ ନେଇଥିଲେ କି, କାଳେ ଲୋକମାନଙ୍କ ଆଗରେ କିଛି ଭୁଲ ହେଇଯିବ କି କ'ଣ ହେଇଯିବ? ପ୍ରେସର କାହା କିଏ ନେବା କଥା ପଚାରୁଛନ୍ତି ଭାଇ? ନା, ଆପଣ ଆପଣ ଯେତେବେଳେ ଫାର୍ଷ୍ଟ ଯାଇଥିଲେ ଆପଣ ମଞ୍ଚ ଉପରକୁ, ଫାର୍ଷ୍ଟ ଆପଣ ନାଟକ କରିବାକୁ ଯାଇଥିଲେ, ସେତେବେଳେ କେବେ ଭୟ ଥିଲା କି ମନରେ, କାଳେ ମୋର ଡାଇଲଗ୍ ଭୁଲ ହେଇଯିବ କି କ'ଣ ହେଇଯିବ?
ফার্স্ট মানে প্রথম প্রথম অডিয়েন্স কো অ্যাটেন্ড করিবা এতে অডিয়েন্স দেখি ডরি যাইতিলে কি না ভুল হবার নথিলা বুঝলে কি ভাই আজ্ঞা অ্যাকচুয়ালি ভয় নথিলা ভয় থিলা কোন না মতে গ্রহণ করিবে তো মো মু যাটা করুচি তাকু করিবা পাই মতে ভয় নথিলা মোর বিশ্বাস নথিলা যে মতে মানে দর্শক মানে মো করিবাটা তাকু ভালো লাগিব তো এ ভয়টা থিলা আজ্ঞা কাম করিবার ভয় নথিলা কাশিনাথ অছন্দি ভুবনেশ্বর গুড মর্নিং হ্যালো আজ্ঞা স্যার গুড মর্নিং স্যার নমস্কার জয় জগন্নাথ আজ্ঞা কোন প্রশ্ন ইয়ে কেপি বাবু আজ্ঞা কালি যেতে মু দেখুছিল আপন রাতিরে কালি ভাবুছিল মু কতে সম্বলপুর নমি দুই যেটা রোল করছিল তাকু টিকে আড়বে না দেখলু আপন ভাবিলে সকালে সে পৌঁছি গলে এমিতি শব্দক দুছিলা আজ্ঞা ରୋଲ ମଝିରେ ମଝିରେ ସେ କରିଦେଉଛନ୍ତି ଆମର ଯୋଉ ଟିକି ଗୋଟେ ଇଏ ସେଣ୍ଟେନ୍ସରେ ତିନି ପ୍ରକାର ଚାରି ପ୍ରକାର ମଡରେସନ ଏଇସବୁ ପ୍ରକାର ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଦେଖି ଏତେ ଖୁସି ଆଉ ଏତେ ଧନ୍ୟବାଦ ତାଙ୍କ ଦି ଜଣଙ୍କୁ ଦଉଛି ସିଏ ତ ବିଲିୟନ କରୁଛନ୍ତି ଆଉ ଆପଣଙ୍କର ଯୋଉ ଚ୍ୟାନେଲ ଅଳଙ୍କାର ହଉ ଏବିସି ହଉ ଏମାନେ ସବୁ ତାଙ୍କର ଇଏ ଦେଖୁଛି ଏତେ ଏତେ କଳାକାର ମାନେ ଏତେ ଏତେ କଷ୍ଟ କରିକି କାମ କରୁଛନ୍ତି ସେଇ ଯୋଗୁଁ ମୁଁ ଈଶ୍ୱର ଠାରେ ପ୍ରାର୍ଥନା କରୁଛି ତାଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ ବାସ୍ ଆପଣଙ୍କର ଆଶୀର୍ବାଦ ଥାଉ ସେମାନେ ଆହୁରି ବହୁତ ବଢିଆ କାମ କରୁଥାନ୍ତୁ ବାବୁଲି ଅଛନ୍ତି ଜୁହାର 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 ଆଜ୍ଞା ପ୍ରଶ୍ନ ଟିକି ଟିକି ମ୍ୟାଡମ ଜୁହାର ଗୋ କେନ୍ତା ଅଛନ୍ ଭଲ ଅଛନ୍ କାନା ଭାଇ ବାବୁଲି କହୁଥିଲି ବଲାଙ୍ଗୀରୁ ହଁ ଭାଇ କୁହନ୍ତୁ ନୁ ଭଲ ଅଛନ୍ତି ତ ଆଜ୍ଞା ଆଜ୍ଞା ମୁଁ କହିଲି ଆପଣଙ୍କ ପ୍ରଥମେ କୋଉ ଯାତ୍ରା ଦେଖିକି ଆପଣ ବେଶୀ ଇନସ୍ପାୟାର ହେଲେ ମୁଁ ଯାତ୍ରାକୁ ପରିବେଶ ପରିସ୍ଥିତି ଆଣିଥିଲା ଯାତ୍ରା ଇଣ୍ଡଷ୍ଟ୍ରିକୁ ନାଇଁ ନାଇଁ ସେତେବେଳେ ମୁଁ ମୂଳରୁ ମୁଁ ଓଡ଼ିଶୀ ଶିଖୁଥିଲି ଭଦ୍ରକ ମନମୋହନ ସଙ୍ଗୀତ ପରିଷଦରେ ମୋର କଳା ପ୍ରତି ଛୁଆବେଳୁ ଇଣ୍ଟରେଷ୍ଟ ଆଜି ନୂଆ ନୁହଁ ସେତେବେଳେ ମୁଁ ସାତ ଆଠ ଘଣ୍ଟା ନାଟକରେ ଆସିଲି ତ ମୁଁ ଆକ୍ଚୁଆଲି ଆସିଥିଲି ଡ୍ୟାନ୍ସ ପାଇଁ ତାପରେ ସେତେବେଳେ ଭଲ ଚେହେରାଟା ଥିଲା ବୟସ ବହୁତ କମ୍ ନା ସତର ଅଠର ବର୍ଷ ଆଉ ସେତେବେଳେ ମତେ ହାଇଟ୍ ଫାଇଟ୍ ଦେଖି ମତେ ଆଉ ଡ୍ୟାନ୍ସ ଫ୍ୟାନ୍ସକୁ ନେଲେନି ଏକାଥରେ ଡାଇରେକ୍ଟ ନେଇକି ଯେଉଁଠି ସବୁ ଯେଉଁ ଯେଉଁ ସବୁ ଡ୍ରାମା କରନ୍ତି ସେଇଠି ନେଇକି ବସେଇଦେଲେ ମୋତେ ଯାହା କହିଲେ କହିବାକୁ ମୋତେ କହିଲେ ଗୋଟେ ଡାଇଲଗ୍ କ ମୁଁ କହିନି ମୁଁ କିଛି ଶିଖିନାହିଁ ମୋତେ ଯାହା କହିବେ ମୁଁ ସେଇଆ କହିବି ତାପରେ ସେଇଠୁ ସେ କହିଲେ ମୁଁ କହିଲି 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 ଆଉ ଆପଣ ଚାନ୍ଦବାଲି ଝିଅ ତେଣୁ ଯେତେବେଳେ ନୂଆ ନୂଆ ଆସିଥିଲେ ସେ ଡାଇଲଗ୍ରେ ଆପଣଙ୍କୁ ସେ ଚାନ୍ଦବାଲି ଆସେଣ୍ଟ ଆସୁଥିଲା ଡାଇଲଗ୍ରେ ନାଇଁ ନାଇଁ କ୍ୟାରେକ୍ଟର ନେଇକି ମୁଁ ପ୍ରାୟ ଲଗେଇ ଦିଏ ମୋ ଗାଁ ଭାଷା ସେଟା କି ମଜା ଲାଗେ ଆଉ ଦର୍ଶକଙ୍କୁ ବେଶୀ ଖୁସି ଲାଗେ ମାନେ ଯୋଉ ଥରେ ଯୋଉ କ୍ୟାରେକ୍ଟର ଅଛି ଛତା ଦିନରେ ଭୋଟ ଦିଅ ଯେ ଯୋଉ ଟାଇପ୍ର କ୍ୟାରେକ୍ଟର ସେଥିରେ ଆମ ଗାଁ ଭାଷା ମୁଁ ଅଧା ଲଗେଇଛି ସେ ଭାଇ କେତେବେଳେ କୁହନ୍ତି କୁଆଡେ ଗୋଟେ ସବୁବେଳେ ଚାନ୍ଦ ଓଡ଼ିଆ ଭାଷା ଲଗେଇଛି ନା ନା କିଛି ନାହିଁ ସେ କିଛି କହନ୍ତି ତାପରେ ତ ମୁଁ ତ ଏବେ ତ ଗୋଟେ ଲଗେଇ ଦେଇଛି ଯୋଉ ଗୋଟେ ହସଟା ଇଏ ସେଦିନ ଗୋଟେ ଚକୋଲେଟ୍ ଆଣିଥିଲେ ମୋ ସାନ ପୁଅ ପାଇଁ ମୋ ପୁଅ ସାନ ପୁଅ ସେ ଚକୋଲେଟ୍ଟା ଦେଖି ଦେଇକି ଏଡ଼ିଟେ ଅଣ୍ଡି ସେ ଖୁସି ଯାଇ କହୁଛି ଏଇରକମ ହେଲା ଆମ ଦିନ ମୁଣ୍ଡ ଖରାପ ହେଇଗଲା ମୁଁ ସେଇଟା ରଙ୍ଗ ଲଗେଇଛି ରଙ୍ଗ ନାଗରରେ ଗୋଟେ ଜାଗାରେ ଲଗେଇ ଦେଇଛି ମୁଁ ପ୍ରାୟ ଜିନିଷ ପ୍ରାୟ ଲୋକଙ୍କ ଠାରୁ ନେଇକି ଲଗାଏ ପ୍ରାୟ ଜିନିଷ ଲଗେଇ ଦିଏ ଯୋଉଟା ସବୁ ମଜାଳିଆ ସିନ୍ ଥିବ ମୁଁ ଲଗେଇ ଦିଏ କେମିତି କହୁଛି ମୁଁ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରି ଆସିଲି ସେତେବେଳେ କୈଳାସ ଭାଇ ଆଉ ରଞ୍ଜି ଆଣ୍ଟି ଆଉ ସୁକାନ୍ତି ଅପା ଗୌରାହାଇ ଏମାନେ ସବୁ ପ୍ରାୟ ଟାଇମ୍ ମୋ ଡାଇଲଗ୍ ପ୍ରତି ଧ୍ୟାନ ଦିଅନ୍ତି ସେତେବେଳେ ସେମିତି ହଉଥିଲା ଭାଇ ଆଜ୍ଞା
ସେତେବେଳେ ବହୁତ କିଛି ହଉଥିଲା, ଏବେ ତ କେହି କାହା କଥା ବି ଶୁଣିବାକୁ ନାରାଜ, କେବଳ ପଇସା, ଏବେ ତ କିଛି ନାହିଁ, କେବଳ ପଇସା ଲୋଭରେ ଆଉଛନ୍ତି, କେହି ମାନେ ମାନେ ଆକ୍ଟିଂ କରିବା କି କେମିତି ଶିଖିବୁ ସେ ସବୁ ନାହିଁ ସେତେଟା ଏତେ। ଆଉ ସେତେବେଳେ ସେମାନେ ଶିଖଉଥିଲେ, ସବୁବେଳେ କାନଉଥିଲେ, ଆଉ ଆମେ ତ ମୁଁ ଆଜି ପର୍ଯ୍ୟନ୍ତ ମୋର ଗୋଟେ ଭଲ ଗୁଣ, ମୁଁ ଯେଉଁ ମୋର ଯେତେବେଳେ ସିନ୍ ନଥାଉ ମୁଁ ଯେଉଁଠି ବି ଥାଏ ନା କାହିଁକି ମୋ କାନଟା ଥିବ ପେଣ୍ଡାଲରେ, କିଏ କେଉଁ ଡାଇଲଗ୍ କହୁଛି ନ କହୁଛି, ସେଥିପାଇଁ ଗୋଟେ ଜର୍ ବି ଯଦି ଫେଲ୍ ହେଇଯାଏ ମୁଁ ଜାଣିନେବି ସେଠୁ। ତେଣୁକରି ଇଏ ତ ଆଉଛନ୍ତି ବର୍ତ୍ତମାନ ଖାଲି ମୋବାଇଲ, ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଆଉ କ'ଣ ସବୁ ନେଟ୍ ଫେଟ୍ ତାର ଦିଅର ସବୁ ଚଲେଇଲେ କାମ, ଆଇଲେ ତ ପୁଣି ଏବେ ଯେଉଁ କ'ଣ ଟିକ୍ଟକ୍, ସବୁବେଳେ ତ ଖୁଚିଲେ ମୋବାଇଲ, ଆଉ ସେସବୁ ପ୍ରତି ଧ୍ୟାନ ଆସିବ କୋଉଠୁ। ଏଇଟା ବେଳେବେଳେ ଯଦି କିଛି ଜୁନିୟର୍ସ ମାନଙ୍କୁ କୁହନ୍ତି, ଶୁଣନ୍ତି କ'ଣ କହୁଛନ୍ତି ନା, ଶୁଣନ୍ତି କାହିଁକି ଶୁଣନ୍ତିନି, ଶୁଣନ୍ତି କିନ୍ତୁ କିନ୍ତୁ ହେଲେ ବି ସେ ଡେଡିକେସନ, କିନ୍ତୁ ସେମିତି ଶୁଣିବା କଥା ନୁହଁ, ଆପଣଙ୍କୁ ବି ଡର ଲାଗୁଥିବ ପଳେଇ ପଳେଇ ଯିବେ, ଆମର ପୁଣି ଆମର କ'ଣ ଦରକାର ରେ ବାବା ଏତେ ଟେନସନ ନବା, ଆଜିକାଲି ତ ଭଲ କଥା କହିଲେ ପଳେଇ ପଳେଇ ଯିବେ, ଯଦି ପୁଣି ମାଲିକ ଆମ ତ ତମେ କାହିଁ କହୁଥିଲ, ଏଇଟା ତ ନିହାତି ଭାବରେ ତମେ କାହିଁ କହୁଥିଲ ରାଇଟ, ତେଣୁକରି ଆପଣ ମହତ ଆଲୋ ସଖି ଆପଣ ମହତ ଆପେ ରଖି। ତେବେ କାହ୍ନା ଏଇ ଯେଉଁ ଟିକ୍ଟକ୍ କଥା କହିଲେ, ଆପଣଙ୍କର ବି ଟିକ୍ଟକ୍ରେ ବହୁତ ଗୁଡ଼ାଏ ଡାଇଲଗ୍ ଭାଇରାଲ ହେଇଛି, ଆପଣ ମଞ୍ଚ ଉପରେ କରୁଥିବା ଯାତ୍ରା ଡାଇଲଗ୍ ଗୁଡ଼ିକ ଟିକ୍ଟକ୍ରେ ଭାଇରାଲ ହେଇଛି, କେତେବେଳେ ଆପଣଙ୍କ ପାଖରେ ପହଞ୍ଚି ବା କୌଣସି ଦର୍ଶକ ଆପଣଙ୍କୁ ଦେଖାଇଛନ୍ତି? ହଁ ହଁ ଦେଖାଇଛନ୍ତି। ଆପଣ ଖୁସି ହୁଅନ୍ତି ସେତେବେଳେ? ଖୁସି ଲାଗେ, ଆପଣ ଟିକ୍ଟକ୍ ନ କରିବି ଟିକ୍ଟକ୍ରେ ରହିଯାଇଛନ୍ତି। ତ ଆପଣ କେତେବେଳେ ଟିକ୍ଟକ୍, ଫେସବୁକ୍, ହ୍ୱାଟ୍ସଆପ୍ ଏଥିରେ ବ୍ୟସ୍ତ ରୁହନ୍ତି? ନା ଫେସବୁକ୍ ମୁଁ ଜାଣିଛି, ହ୍ୱାଟ୍ସଆପ୍ ଜାଣିଛି। ଆଚ୍ଛା ପୁଅ ତ ଫେସବୁକ୍ ତ ଆପଣଙ୍କର ବୋଧେ 20ଟା ଖଣ୍ଡେ ଆକାଉଣ୍ଟ ଅଛି ଆପଣଙ୍କ ନାଁରେ? ବର୍ଷ ବନ୍ଦ ବନ୍ଦ ହେଇଯାଏ, ମୁଁ ତା ପାସୱାର୍ଡ ଜାଣିପାରେ ନା, ପୁଣି ଆଉ ଗୋଟେ ଖୋଲିଦିଏ, ଆଉ ସବୁବେଳେ ତା ମାନେ ବନ୍ଦ କହି ଇଏ କଲେ ମନେ ରହିବ, ଆଜି ଗୋଟେ ଖୋଲିଦେ, 4 ଦିନ ପରେ ଖେଳିଲା ବେଳକୁ ଯଦି ଲଗ୍ ପଡ଼ିଯାଇଛି ଗଲା ସରି। ଡାଇଲଗ୍ ସେମିତି କେତେବେଳେ ଭୁଲି ଯାଇଛନ୍ତି? ନା ନା ରାକ୍ଷୀରେ ଗିଫ୍ଟ ଦିଅନ୍ତି ଭଉଣୀମାନଙ୍କୁ? ହଁ ଆପଣ ଦିଅନ୍ତି ନା ସାନ ଭାଇ ବେଶୀ ଦିଏ? ନାଇଁ ସିଏ କଣ ଦଉଥିବ, ସେ ତ ଆଜିକାଲି ଭଉଣୀ ତ ଯେହେତୁ ବଡ଼, ଓଲଟା ଭାଇ ମାନେ ନିଅନ୍ତି ଦିଅନ୍ତି। ହଁ ଆମେ କଣ ଦବୁ, ଆମେ ସାନ। ଆଚ୍ଛା ଯେହେତୁ ବଡ଼ ଭଉଣୀ କେତେବେଳେ ଧାର ଆଣିଛନ୍ତି ଭଉଣୀ ଠୁ ଫେରେଇ ନିଅନ୍ତି, ଏମିତି କେତେବେଳେ ହେଇଛି? ନା ମୁଁ ଧାର ଆଣିନି। ନୂଆ ନୂଆ ଯେତେବେଳେ ପ୍ରେମ ହେଇଥିଲା ଯେତେବେଳେ ବଡ଼ ନାନୀ ଯେତେବେଳେ ଜାଣିଥିଲେ ସେତେବେଳେ କେମିତି କଣ ଥିଲା, ମାନେ ପ୍ରେମ କଥା ଭଉଣୀ ସହିତ ସେୟାର କରିଥିଲେ? ହଁ ଦେଖି ଆସିଥିଲେ ପ୍ରେମ, ମୁଁ ଫାଷ୍ଟ ମୋ ମାଉସୀ ପାଖରେ ସେୟାର କରିଥିଲି। ଆଚ୍ଛା ଆଚ୍ଛା, ଏଇଟା ଜଏନ୍ କରିବାର କେତେ ମାସ ଦିନ ଭିତରେ ହେଇଥିଲା, କ'ଣ ଏମିତି ଆପଣଙ୍କୁ ସେ ଆକ୍ଟିଂ ଶିଖେଇଲେ ଯେ ଆପଣ ପ୍ରେମରେ ପଡ଼ିଗଲେ? ନା ଆକ୍ଟିଂ ଶିଖେଇ ରହିନି ପ୍ରେମ। ଆଉ ତାହେଲେ କେମିତି କ'ଣ ହେଲା ପ୍ରେମଟା? ହଉ ହଉ ହେଇଯାଏ। ଆଉ ୟା ପୂର୍ବରୁ କେବେ ପ୍ରେମ କରିନଥିଲେ? କୋଉଠି କୋଉଠି ଆପଣ କାହାକୁ କେତେବେଳେ ହୁକ ପକେଇ ନଥିଲେ? ହଁ ପ୍ରବଳ 14 14 15 ଏଇଟା କହିଥିଲେ ତ ଆଗରୁ? ହଁ ଆ ଦେଖନ୍ତୁ ଆଜି ତାରିଖ ହୋଇ 15 ଅକ୍ଷମାନ୍ତି ମରିକି ସ୍ୱର୍ଗରେ ରହିଛନ୍ତି ସେ ଦେବତା, ସେ କହିଛନ୍ତି ଗୋଟେ ଜିନିଷ, ଯଦି ଏଇଟା ଗୋଟେ ଭଲ ଜିନିଷକୁ ମୁଁ ପସନ୍ଦ କରିଛି ବୋଲି ମୁଁ ଭାବୁଛି, ଆପଣ ଭାଉଜଙ୍କୁ ଭଲ ପାଉଛନ୍ତି, ବାହା ହେଇଛନ୍ତି କି ଭଲ ମନ୍ଦ କଥା ଭଲ ଲାଗିଲା ବୋଲି ତ, ତାହେଲେ ସେ ଭଲ ଆଉ ଜଣଙ୍କ ଆଖିରେ କାଇଁ ଭଲ ନ ହୋଇଥିବ? ପଦର କଥା କହିଲେ, ଆଜି ଯେତେବେଳେ ଟିକି ଅପାଙ୍କୁ କିଏ ପ୍ରପୋଜ୍ କରନ୍ତି ଆପଣ ଖୁସି ହୁଅନ୍ତି ନା? ଲୁଗା ଶୁଖାଯାଏ, ଆଉ ଗୋଟେ ତଳ ରାସ୍ତା ଉପରେ ଯାଇଥାଏ, ସେଥିରେ କରେଣ୍ଟ ଯାଇଥାଏ, କରେଣ୍ଟ ତାରରେ କିଏ ଲୁଗା ଶୁଖାନ୍ତିନି, ଯିଏ ଶୁଖାଏ ସେ ଯାତ୍ରା ବାଟରେ ଆଉ ପତ୍ର କୋଉଠି ନେଖି ଆଉ ଟାଇମ ମିଳୁଛି, ରାତି ଅନିଦ୍ରା ହେଇ ତ ଆପଣଙ୍କ ନିଜ ଚରିତ୍ରରୁ ବାହାରି ଅନ୍ୟ ପ୍ରକାରର ଚରିତ୍ର ଯେତେବେଳେ ବି ଆପଣ କରିଛନ୍ତି ସେଥିରେ ଆପଣ ବହୁତ ହିଟ୍ ହେଇଛନ୍ତି,
ସେ ଚରିତ୍ରକୁ ପ୍ରାକ୍ଟିସ୍ କଲା ବେଳକୁ କେମିତି କ'ଣ ଆପଣ ସେତେବେଳେ କାହା ମୁଁ ଦେଖୁଛି ମୁଁ ଆଜି ପର୍ଯ୍ୟନ୍ତ ଯେତିକିଟା ବି କ୍ୟାରେକ୍ଟର କରିଛି ଯେଉଁଗୁଡ଼ା ବି ସୁପର ଡୁପର ହିଟ୍ ବହୁତ ନାଟକ ବି ହେଇଛି ମୋ ଭାଗ୍ୟରେ ପଡ଼ିଛି କିନ୍ତୁ ସମସ୍ତେ କୁହନ୍ତି ଏଇଟା ତ ଟାଇପ୍ ଏଇଟା ତା ଟାଇପ୍ଟା ତ ସେଇଟା ତା ଟାଇପ୍ଟା ତ ଏଇଟା ସବୁ ତ କରୁଛି ସବୁ ଟାଇପ୍ ତାହେଲେ କେଉଁଟା ଟାଇପ୍ ନୁହଁ ତେଣୁକରି ସେ କଥା ବେକାର କଥା ପ୍ରତ୍ୟେକ ଚରିତ୍ରକୁ ନିଖୁଣ ଭାବରେ ଆମେ ଆକ୍ଟିଂ କରିବା ସେଇଟା ହିଁ ଠିକ୍ ଆଉ ଇଏ ଯେଉଁ ଟାଇପ୍ ଫାଇପ୍ ସେ ବେକାର କଥା କିଛି ନାହିଁ ଷ୍ଟେରିଓଟାଇପ୍ କିଛି ନଥାଏ ଅଭିନେତା ଅଭିନେତ୍ରୀ ମାନେ ସବୁବେଳେ ପ୍ରାକ୍ଟିସ୍ କରୁଥାନ୍ତି ଏବଂ ସବୁବେଳେ ନିଜ ଭିତରେ କିଛି ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଥାନ୍ତି ଯେଉଁ କ୍ୟାରେକ୍ଟର ତୁମକୁ ଦିଆହେଇଛି ସେଇ କ୍ୟାରେକ୍ଟରରେ ପଶିଗଲେ ସବୁ ଆପେ ଆପେ ବାହାରି ପଡ଼ିବ କିଛି ଅସୁବିଧା ଦେଖୁନାହାନ୍ତି ପଶିଗଲେ ଯେ ଗୋଡ଼ଟା ଖଣ୍ଡିଆ ହେଲା ଚରିତ୍ର ଭିତରେ ପଶିବା ଯୋଗୁଁ ନାରାୟଣ ନାରାୟଣ ଗୁଡ୍ ମର୍ଣ୍ଣିଂ ଭାଇ ଜୟ ଜଗନ୍ନାଥ ଆଜ୍ଞା କ'ଣ ପ୍ରଶ୍ନ ହଁ ମୋର ନମସ୍କାର ଆମର ଟିକି ଦିଦି ଆଜ୍ଞା ଆଉ ମୁଁ ଆପଣ ଗୋଟେ ବଡ଼ ଫ୍ୟାନ୍ ଆପଣଙ୍କର ମୁଁ ପ୍ରାୟ କାଉରୀ କନ୍ୟା ସୁନାଝିଅ ଶିବାନୀ ରଙ୍ଗିଲା ରାଧିକା ରବୀନ୍ଦ୍ର ଓଝା ବିଦେଶିନି ଭଙ୍ଗା ସବାରୀ ଆମ ସମ୍ବଲପୁର ବହୁତ ଗୁଡ଼ା ଆପଣ ଦେଖିଛି ଆଜ୍ଞା ସବୁ କହିଲେ ଯେ କିନ୍ତୁ ସୁନା ଝିଅ ଶିବାନୀ ମୁଁ ନୁହଁ ଆଉ ସବୁ ମୁଁ ସୁନା ଝିଅ ଶିବାନୀ କାବେରୀ ବୋଲି ଗୋଟେ ଝିଅ ଅଛି ସିଏ କରିଥିଲେ ହଁ କିନ୍ତୁ ମୋର ଗୋଟେ ପ୍ରଶ୍ନ ଆଜ୍ଞା ମାନେ ଯେ କାଉରୀ କନ୍ୟା ଆଉ ଗୋଟେ ଅଛି ଆମର ମୁଁ ଦେଖିଥିଲି କୋଣାର୍କର ସିଂହଦେଲ ବେଗ ମର୍ଚ୍ଚି ଯାଏ ଆଜ୍ଞା କିନ୍ତୁ କପି ହେଇଛି କିନ୍ତୁ ଅପରାଧ କପି କରାଯାଉଛି ହେଇଥିବ ଆପଣଙ୍କ ତ ଯାତ୍ରା ମୁଁ ଆଗରୁ ଦେଖିବାର ସୁଯୋଗ ପାଇନଥିଲି କିନ୍ତୁ ଏଇଥର ବାଲେଶ୍ୱର ଦେଖିଥିଲି ଆପଣଙ୍କର ବୋଉ ଲଙ୍ଗୁ ବୋଉ ଏଭିନି ସେଥିରେ ଯୋଉ କାନାୟ ଟିକି ଅପାଙ୍କର ନେଚୁରାଲ ଆକ୍ଟିଙ୍ଗ ମତେ ବହୁତ ହୃଦୟ ସ୍ପର୍ଶୀ ଲାଗିଲା ଆଉ ଦର୍ଶକ ମାନେ ଯୋଉଟା ମାନେ କୁହନ୍ତି ସେଇଟାକୁ ଡାଇଲଗରେ ପୁଟ୍ ଅପ୍ କରିବାର ଯୋଉ କଳାଟା ବି ଆପଣଙ୍କ ପାଖରେ ଅଛି ମୁଁ ଆକ୍ଚୁଆଲି ମୁଁ ଆଗରୁ ଦେଖିନଥିଲି କିନ୍ତୁ ଯେତେବେଳେ ଫେସ୍ ଟୁ ଫେସ୍ ଦେଖିଲି ମୁଁ ଜାଣିଲି କ୍ୟା ବାତ୍ ହୈ ବହୁତ ସୁନ୍ଦର କଥା ଟିକେ କହିଲେ ଯୋଉଟା କି ଅଲଗା କଳାକାର ମାନଙ୍କ ପାଖରେ ମୁଁ ପ୍ରାୟ ପାଇ ଦେଖିନି ନ୍ୟାଚୁରାଲି ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀ ଦୁଇ ଜଣ ଥ୍ୟାଙ୍କ ୟୁ ଭେରି ମଚ୍ ସାର୍ ଆପଣ ଯାତ୍ରାକୁ ଭଲ ପାଉଛନ୍ତି ଯାତ୍ରାକୁ ଦେଖୁଛନ୍ତି ସମସ୍ତେ ଅପା ଅପା କହୁଛନ୍ତି କିନ୍ତୁ ମୁଁ ଭାଉଜ ଟାକେ ଏବଂ ଭାଉଜ ଭଳି ଭଲ ପାଏ ମୋତେ ବି ସେ ସାନ ଭାଇଟି ଏଭଳି ବହୁତ ଭଲ ପାଆନ୍ତି ଆଜି ଆମ ସହିତ ବ୍ରେକ୍ଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ତେବେ ଖଣ୍ଡଗିରିରେ ଏଥର ଇତିହାସ ବଦଳିଛି ଯେଉଁଥିରେ କି ଏତେ ଚେୟାର ଏଥର ପଡ଼ିଛି ଏବଂ ଦର୍ଶକ ହାଉସଫୁଲ ହେଉଛନ୍ତି କେମିତି ଲାଗୁଛି ଆପଣଙ୍କୁ ଠିଆ ହେଇକି ବି ବୋଧେ ଲୋକ ଦେଖୁଛନ୍ତି ଭାରି ଇଣ୍ଟରେଷ୍ଟିଂ ଲାଗୁଛି ମାନେ ଖଣ୍ଡଗିରି ଯେବେଠୁ ହେଇଥିଲା ମୁଁ ଶୁଣିବା କଥା ଯେ ଏତେ ଚେୟାର କେଉଁଠି ପଡ଼ିନଥିଲା ଶିବାନୀରେ ମୁଁ ଯାତ୍ରା ଜଗତକୁ 13 ବର୍ଷ ହେଲା ଆସିଲିଣି ପ୍ରତିବର୍ଷ ଖଣ୍ଡଗିରି ଆସେ ଏଇ ଶିବାନୀରେ ବି ଏତେ ଚେୟାର ପଡ଼ିନଥିଲା କାରଣ ଆମର ଯେଉଁଠି ହେଉଥିଲା ସେ ଜାଗାଟା ଏତେ ସଫିସିଏଣ୍ଟ ଥିଲା କମ୍ ଜାଗା ଥିଲା କିନ୍ତୁ ଏଥରକ ଭାରି ପ୍ରଶସ୍ତ ଜାଗା ମିଳିଛି ଆଉ ଏତେ ଲୋକ ବଢେଇ ଦେଉଛନ୍ତି ମାନେ ଆମେ ଲୋକଙ୍କୁ ଦେଖିଲା ବେଳକୁ ଆମେ ଇମାଜିନ୍ କରିପାରୁନି ତାଙ୍କ ପାଖରେ ଆମେ ଆଖି ପାଉନି ଆଉ ତାପରେ ଭାରି ଖୁସି ଲାଗୁଛି ଯେ ଏଭଳି ଗୋଟେ ବିଜୟ ପ୍ରଥମ ଥର ପାଇଁ ଶିବାନୀ ଅନନ୍ତ କରିଛି ଭାରି ଗର୍ବ ଲାଗୁଛି ଆପଣ ଠିଆ ପାଲା ବି କରୁଛନ୍ତି ଗୋଟେ ପାଲା ଆକାରର ଚରିତ୍ରରେ ଆପଣ ଅଛନ୍ତି ସେ ଚରିତ୍ରକୁ କଲାବେଳେ ଆପଣଙ୍କ ଭିତରେ ପ୍ରୋବ୍ଲେମ୍ସ ଆସିନଥିଲା ବିକଜ ପାଲାକାର ମାନେ କଥା କଥାରେ ଗୀତ ଆକାରରେ ସବୁ କଥା ପରିବେଷଣ କରନ୍ତି ଏବଂ ଆପଣ ଆପଣଙ୍କ ଡାଇଲଗ୍ ବି ସେଇଭଳିଆ ପରିବେଷଣ କରନ୍ତି ନାଇଁ ଗୀତକୁ ମୁଁ ଭାରି ଭଲ ପାଏ ଯଦି ଗୀତ ହବ ମୋର ଖାଇବା ପିଇବା କିଛି ଦରକାର ନାହିଁ ବହୁତ ଭଲ ପାଏ ଗୀତ ଶୁଣନ୍ତି ନା ଟିକେ ହଁ ମୁଁ ଶୁଣେ ସିଏ ଗାଏ ଆମେ ସବୁ ବୋଲୁ ମୋ ପୁଅ ଦୁଇ ଜଣ ସାନ ବଡ଼ଟା ବୋଲୁଛି ସାନ ବି କୁଁ କୁଁ ହିଁ ବୁଲିଲାଣି ହଁ ଇଏ ସବୁ ଭଗବାନଙ୍କ ଦାନ ଭାରି ଭଲ ଲାଗେ ଏତେ ଏତେ ଦର୍ଶକଙ୍କ ଆଗରେ ଆପଣଙ୍କର କାନ୍ଦ ସିନ୍ ତାଙ୍କର ରାଗ ସିନ୍ ଯୋଉ ପରିବେଷଣ କରୁଛନ୍ତି ଆପଣଙ୍କୁ କେମିତି ଲାଗୁଛି ଡାଇଲଗ୍ ଦେଖନ୍ତି ନାଟ ଏନ୍ଜୟ କରିକି ଯାଆନ୍ତି ସବୁ କରନ୍ତି କିନ୍ତୁ ଦେହପା କଥା ତ କହିହେବନି ନା ସେ ଜଣେ କହିଲେ ତ
ଭଲ ଲାଗେ। ଆଜି ବି ଆପଣ ଦେହ ଭଲ ନଥିଲା, ମୁଁ ଆପଣଙ୍କୁ ଯେତେବେଳେ ଡାକିଛି ଏବଂ ଆପଣ ଦର୍ଶକମାନଙ୍କ ପାଇଁ ଆଜି ଆସିଛନ୍ତି, କାରଣ ଏମିତି ଦେହ ଖରାପ ହୁଏ। ଆଜି ବି ଆପଣଙ୍କୁ ଗଳା ପଡ଼ିଛି, ଏତେ ଏତେ ଦର୍ଶକଙ୍କ ଆଗରେ ଯେତେବେଳେ ଡାଇଲଗ୍ ଡେଲିଭର କରନ୍ତି, ସେ ଏନର୍ଜି ଏବଂ ସେ କେମିତି ଭୁଲି ଯାଆନ୍ତି, କେମିତି ଭୁଲି ଯାଏ ମାନେ, ଯେହେତୁ ଦେହ ଖରାପ ଅଛି ତା ଉପରେ ଅଭିନୟ କରିବାର ଅଛି, ଯେଉଁ କଥା କହୁଥିଲେ ଦେହ ଖରାପ କିନ୍ତୁ ଭୁଲି ଯାଏ। ଆଜ୍ଞା, ଦେହ ଖରାପ ଭୁଲିବା କେଥିପାଇଁ ପଡ଼େ ଯେ ଆମେ ଏଇ ଯେଉଁ ଦେଖୁଛୁ ଯେ ଲୋକ ହେଇଛନ୍ତି ତାଙ୍କ ସେମାନଙ୍କ ମଝିରେ ଭିତରେ ଯାଇ ପଶି ଆମେ ଡାଇଲଗ୍ କହୁଛୁ, କଷ୍ଟ ଲାଗେ, ଦେହ କଷ୍ଟ ଲାଗେ ନା, ଏମିତି କାହିଁକି ହେଲା ମୁଁ ଆଉ ଟିକେ ପୁଟଅପ୍ ଦେଇଥାନ୍ତି, ଇଏ କଷ୍ଟ ଲାଗେ, ଦେହ କଷ୍ଟ କିଛି ନୁହଁ। ମୁଁ ତ ଏଇଠି ଏଇ ଆମର ଆର କ୍ୟାମ୍ପରେ ପଡ଼ିଗଲି, ପେଣ୍ଡାଲରେ ଗୋଡ଼ ବାଜିଗଲା, ସେ ଆଙ୍ଗେଲ ଗୋଟେ ଉଠିକି ଥିଲା ମୋର, ଏଠି ଖଣ୍ଡିଆ ହେଇଗଲା ପୁରା, ମାନେ ଏଇଟା ବି ଦେଖନ୍ତୁ ଏଠି ପୁରା ଏତେ ବଡ଼ ଖଣ୍ଡିଆ ହେଇଛି, ଏତେ ଖଣ୍ଡିଆ ହେଲା, ତାର ଭିତରେ ସିନ୍ ଚାଲିଥାଏ ଠାକୁରଙ୍କ ଧରି। ଏଇଟାକୁ ମୁଁ ଦେଖିଲି ନାଟକ ସରିଲା ପରେ, ମୁଁ ସେପର୍ଯ୍ୟନ୍ତ ତାକୁ ଦେଖେ ନା, ମୁଁ ଆସି ବଦଳ ଦେଇ ପଳାଏ, ଅନେଇଲେ ମୁଡ଼ଟା ସେଠିକି ଯିବ, କ'ଣ ଗୋଟେ ତ ହେଇଥିବ ଆଉ କ'ଣ ଏମିତି ହୁଏ। ରାଜନୀତି ଆଡ଼େ ଯାଉଛନ୍ତି କି ଆପଣ? ଆମେ ଦେଖିଲୁ ବାର ଦଫା ଦାବି ନେଇକି ଆପଣମାନେ ରାସ୍ତାକୁ ଓହ୍ଲାଇଲେ, ଆପଣମାନେ କେତେବେଳେ ଗଛ ଲଗାଇବା ପାଇଁ ଯାଉଛନ୍ତି, କେତେବେଳେ ଲୋକଙ୍କ ଭିତରେ ସୋସିଆଲ ଇସ୍ୟୁକୁ ନେଇକି ଓହ୍ଲାଉଛନ୍ତି, କେତେବେଳେ କମ୍ବଳ ବାଣ୍ଟିବା ପାଇଁ ଯାଉଛନ୍ତି, କ'ଣ ରାଜନୀତି ଆଡ଼େ ଯିବାର ଅଛି କି? ନାଇଁ ନାଇଁ, ଦୁଃଖ ଲାଗୁଛି, ସ୍ୱୀକୃତି ପାଇବା ପାଇଁ ଏତେ ଗୁଡ଼େ କଷ୍ଟ କରିବାକୁ ପଡ଼େ, ସମାଜସେବା ତାକୁ କୁହାଯାଉଛି ସତ, ସବୁ ପରେ ଲୋକ ଅନ୍ଧ ନୁହନ୍ତି। ଆଜ୍ଞା, ଆମେ କମଳ ବାଣ୍ଟୁଛୁ କି ଆମେ ଜନସଚେତନା କରୁଛୁ, ହେଲମେଟ୍ ପାଇଁ ଅନ୍ୟମାନଙ୍କୁ କହୁଛୁ କି ଯାହା ବି କରୁଛୁ, ଆମର ଗୋଟେ ପଛପଟ ରହୁଛି ଆମକୁ ସ୍ୱୀକୃତି ଦରକାର, ସ୍ୱୀକୃତି ଦରକାର, ଆମକୁ ଚିହ୍ନିବାକୁ ପଡ଼ୁଛି ନିଜକୁ ନିଜେ। ଆଜ୍ଞା, ଏଇଟା ଦୁଃଖ ଲାଗୁଛି, ଓଡ଼ିଶାରେ କଳାକୁ ଚିହ୍ନେଇବାକୁ ପଡ଼ୁଛି ଯେ ଆମେ ଏତେ କଳାକାର ବଞ୍ଚିଛୁ, କେମିତି ଅଛୁ, କ'ଣ କରିଛୁ, ସରକାର ଆମକୁ ଦେଖୁନାହିଁ, ଏଇଟା ଗୋଟେ କଷ୍ଟ ଲାଗୁଛି। ଯଦି କଳା କ୍ଷେତ୍ରକୁ ନାହିଁ ତ କାହାକୁ ନାହିଁ, ତ ସେଠି ଅନ୍ୟ କଳାକାର ପାଉଥିବା ବେଳେ ଯାତ୍ରା କଳାକାର କାହିଁକି ସେଥିରୁ ବଞ୍ଚିତ ହେବେ, ସେମାନେ କ'ଣ ଲୋକମାନଙ୍କ ମନୋରଞ୍ଜନ କରୁନି? ସରକାର କହୁଛନ୍ତି ଆପଣମାନଙ୍କର ପାରିଶ୍ରମିକ ବହୁତ ଅଛି, ସେଥିପାଇଁ ଆପଣଙ୍କର ଆଉ ପରିଚୟ କ'ଣ ଦରକାର? ନାଇଁ ନାଇଁ ନାଇଁ, ପାରିଶ୍ରମିକ ବହୁତ ଅଛି ସତ, ଆମ ପାରିଶ୍ରମିକ ଯେଉଁଟା ଆମେ ପାଉଛୁ, କାଲି ସକାଳେ ଯଦି ହଠାତ୍ କ'ଣ ହେଇଯାଏ, ମୋର ବର୍ଷକର ଚୁକ୍ତି ହେଇଛି ଏତିକି ଲକ୍ଷ ଟଙ୍କା ମୁଁ ନେବି, ଯଦି ମୋର ଗୋଟେ କ'ଣ ହେଇଗଲା ସେ ପଇସାକୁ ମୁଁ କେମିତି ତାଙ୍କୁ ଭରିବି, କି ଆର ବର୍ଷକୁ ଯଦି ଆଉ ଚାକିରି ନଥିବ, ଆମର କ'ଣ ଅଛି କ୍ୟାରିୟର, ଆଜି ପାଇଁ ବଞ୍ଚିଛୁ କାଲି କ'ଣ ହବ କେହି କହିନାହାନ୍ତି, ଜାଣିନାହାନ୍ତି। ଏମିତି ତ ଅନେକ କଳାକାର 40 ବର୍ଷ କାମ କଲା ପରେ ବି ଏବେ ଘରେ ବସିଛନ୍ତି, ତାଙ୍କ ରୋଜଗାରର ଆଉ କିଛି ପନ୍ଥା ନାହିଁ। ଗତ ବର୍ଷ ମଧ୍ୟ ଆସିଥିଲା ଛେଳି ଚରଉଛନ୍ତି, ପୁରୁଣା ଅଭିନେତା ଜଣେ ଛେଳି ଚରିକି ପହଞ୍ଚୁଛନ୍ତି, ପୁରୁଣା ଆଜିର ଅଭିନେତାମାନେ ଯଦି ଏତେ ପଇସା ପାଉଛନ୍ତି ବୋଲି ଆପଣ କହିଲେ, ଆଜ୍ଞା, ତାହେଲେ ସେକାଳର ଯେଉଁମାନେ ଅଭିନେତା ଥିଲେ ଆଜି ଛେଳି ଚରଉଛନ୍ତି ବୋଲି ଆପଣ କହୁଛନ୍ତି, ସେକାଳର ମାଲିକମାନେ କ'ଣ ଆଜି ଭିକାରୀ ହେଇଛନ୍ତି? ସେ ମାଲିକ ହେଇକି ଅଛନ୍ତି, କିନ୍ତୁ କଳାକାର କାହିଁ ଛେଳି ଚରେଇଛନ୍ତି? ଏଠି ପଇସା ପତ୍ର କାହା ପାଖରେ କ'ଣ ଅଛି ନ ଅଛି ସେଇଟା ବଡ଼ କଥା ନୁହଁ, ନିଜେ ନିଜକୁ କେତେ କେମିତି ମେଣ୍ଟେନ୍ କରିବେ, ସିକ୍ୟୁର କେତେ ଅଛନ୍ତି, ହଁ ନିଜ ସେଇଟା ଶିଖିବା ଦରକାର, ସେଇଟା ଶିଖିବା ଦରକାର। ବିଲକୁଲ, ସେ ଆମେ ଆଶା କରିବୁ କି ଆପଣମାନଙ୍କର ଚେଷ୍ଟା ଆପଣଙ୍କ ପରପିଢ଼ି ପାଇଁ ରାଜନୀତିରେ ଟିକେଟ୍ ମିଳେ ତାହେଲେ ରାଜନୀତି କରିବେ ନା କରିବେନି? ସାଡୁ କାଇଁ ଯାଉଛନ୍ତି, ପ୍ରଶ୍ନ ଉଠୁନି, ରାଜନୀତି କିଏ ମୁଁ କିଏ, ଯୋଉ ଭାଇ କହିଲେ ଆଜ୍ଞା କିଏ କ'ଣ ଭାବିବେ ମୋତେ, ଟିକେଟ୍ ଯିଏ ଦିଅନ୍ତି ତାଙ୍କୁ କିଏ ବାଛନ୍ତି? ରାଜନୀତି କଥା ଉଠେ, ଯେକୌଣସି ଦଳ ହଉ, ଦଳର ପ୍ରମୁଖ ଜଣେ ଟିକେଟ୍ ବାଣ୍ଟିବ, ଆଜ୍ଞା ତାଙ୍କୁ ପ୍ରମୁଖ କିଏ କଲେ? ଏଇ ଜନତା କରିଛନ୍ତି, ଜନତା ତ 50 ଜଣ ମିଶିକିରି ଜଣକୁ କଲେ ମୁଖ୍ୟ, ତ ଆଉ ତାଙ୍କ ପାଖରେ ଯୋଉମାନେ ଟିକେଟ୍ ନେଇକି ମନ୍ତ୍ରୀ ହେବେ କି ଭଲ ମନ୍ଦ ଯାହା ସବୁ ହେବେ, ସେ ଲୋକଟା କ'ଣ ଜଣେ ବାଛିବ? ତାକୁ ବି ଜନତା 50 ବାଛିବା ଦରକାର, ନିଶ୍ଚୟ ଜନତା ବାଛିବେ, ଯଦି ଆପଣମାନେ ରାଜନୀତି ଗଲେ ଜନତା ଆପଣଙ୍କୁ ବାଛିବେ, ଆପଣ ଜନତାଙ୍କର ବେଶ ପ୍ରିୟ। ଏଇଟା ମୋ ଏଇଟା ଅନ୍ଧଶାସନ ଚାଲିଛି, ଆଜ୍ଞା ଆମେ ସରକାର ଯିଏ କରିବ ତାକୁ ତ ଆମେମାନେ ସମସ୍ତେ ବାଛିଲେ, ତ ସିଏ କ'ଣ ଆଉ 5 ଜଣ ଆମ କଥା ଯିଏ ଅନ୍ୟ ବିଭାଗ ଯିଏ ବୁଝିବେ ସିଏ କେମିତି ଗୋଟା କାହିଁ ଠିକ୍ କରିବ? ତାକୁ ବି ଆମେ ଠିକ୍ କରିବା, ବିଲକୁଲ ସେଦିନ ଆଇନ ବଦଳିବ।
ନିଶ୍ଚୟ ଆଇନ ବଦଳିବ। ତେବେ ସମୟ ହେଲାଣି ବିଦାୟ ନେବା ପାଇଁ। ଯଦି କୌଣସି ଡାଇଲଗ୍ ମନେ ଥାଏ ଅନୁରୋଧ କରିବୁ କି ପଦେ ଦର୍ଶକମାନଙ୍କ ପାଇଁ। ଆମର ବର୍ତ୍ତମାନ ଯେଉଁ ନାଟକ ଚାଲିଛି ରଙ୍ଗଲଗିଜି ରଙ୍ଗନାଗରି, ଆମର ଗୋଟେ ସିନ୍ ଆମେ ଦୁଇ ଜଣଙ୍କର ଅଛି, ଆମେ ସେ ସିନ୍ଟା କରିଦେଉଛୁ ଛୋଟିଆଟେ କରିବେ। ବାବା କହୁଥିଲେ ତମେ କାଳେ କିଛି ପ୍ରଶ୍ନ ମୋତେ ପଚାରିବ, ଆଉ ତମ ପ୍ରଶ୍ନର ମୁଁ ସଠିକ୍ ଉତ୍ତର ଦେଇପାରିଲେ ତ ମୋତେ ବିବାହ କରିବା ପାଇଁ ରାଜି ହେବ। ଏଇଆ ନା ଠିକ କଥା ଶୁଣିଛନ୍ତି, କିନ୍ତୁ ମୋତେ କ'ଣ ପଚାରିବ? ମୁଁ ମାତ୍ର ତିନୋଟି ପ୍ରଶ୍ନ ପଚାରିବି, ଆଉ ସେଇ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଉପରେ ନିର୍ଭର କରୁଛି ଆମ ଭବିଷ୍ୟତର ସମ୍ପର୍କ। ଏଇଟା ମୋ ପାଇଁ ଅତି ସାଧାରଣ କଥା, ତିନୋଟି କାହିଁକି? ତୁମର ଯେତେ ଇଚ୍ଛା ହେଉଛି ସେତେ ପ୍ରଶ୍ନ ପଚାର, ତୁମର ସବୁ ପ୍ରଶ୍ନର ସଠିକ ଉତ୍ତର ଦେବାର ଶକ୍ତି ଏଇ ଶାନ୍ତ ସାମନ୍ତରାୟ ପାଖରେ ଅଛି, ପଚାର। ଠିକ ଅଛି, ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି? ଏଇଟା କ'ଣ ଗୋଟେ ପ୍ରଶ୍ନ, ଆପଣ ଗୋଟେ ଉତ୍ତର ଦିଅନ୍ତୁ ନା। ଏଇଟା ଖୁସି, ଆଉ ଖୁସି ଖୁସି ମାନେ ଆଉ କ'ଣ, ଖୁସି ମାନଙ୍କୁ ବୁଝେଇବାକୁ ପଡ଼ିବ। ଗୋଟେ ସଂସାର ଫସାର କରିବା କେତେ ଦିନ ବାଡ଼ୁ ହେଇକି ବୁଲିବା। ଆଚ୍ଛା ସଂସାର କ'ଣ ମାନେ, ମୋ କହିବା କଥା ସଂସାର କହିଲେ କ'ଣ ବୁଝାଏ? ଛୁଆ ପିଲା ଘଣ୍ଟେ ଛୋଟ ଜନ୍ମ କରିଦେବା, ଛାଡ଼ିଦେବା, ଖଣ୍ଡଗିରି ମେଳା ବୁଲି ଦେଖିବେ ନାଟକ, ଛୁଆ ସକାଳୁ କହିବେ କେଉଁ ପାର୍ଟିରେ କେତେ ଦର୍ଶକ ହେଇଥିଲେ। ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା ହେଉଛି ଆପଣଙ୍କ ପାଇଁ ସଂସାରର ସଂଜ୍ଞା। ଆପଣ ତାହେଲେ ମୋତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି? ହଁ, ହେଲେ ଭଲ କଥା କ'ଣ? ଆଚ୍ଛା, ମୋ ପାଖରେ ଏମିତି କି ବିଶ୍ୱସତ ଅଛି ଯେ ଯାହାକି ଆପଣ ଅନ୍ୟ କାହାକୁ ବିବାହ ନ କରି ମୋତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା କରୁଛନ୍ତି? ବା, ସେଇଟା ଗୋଟେ କଥା କହିଲ, ମନକୁ ପାଇଲା। ଆକ୍ଚୁଆଲି ଜାଣିବା ଦରକାର କ'ଣଟା ଅଛି ଖୁସି। ଦେଖ, ସୁନ୍ଦର ଜିନିଷକୁ ମୁଁ ବହୁତ ଭଲ ପାଏ, ଆଉ ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା, ଆଉ ତା ଛଡ଼ା ତୁମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ, ଖାସ ସେଥିପାଇଁ ମୁଁ ତୁମ ବାହା ପାଇଁ ରାଜି ହେଲି। ଧନ୍ୟବାଦ। ଧରନ୍ତୁ ଆମର ଏଇ ବିବାହ ପୂର୍ବରୁ ମୋ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କ'ଣ ଆପଣ ମୋତେ ବିବାହ କରିବେ? ନା, ଭବିଷ୍ୟତର କ'ଣ ନା ମୁଁ କରେ ନା, ମୁଁ ବର୍ତ୍ତମାନକୁ ଦେଖିଥାଏ। ଯଦି ଭାଗ୍ୟକୁ ଝିଅକୁ ଅସୁନ୍ଦରୀ କରିଦେଲା, ତାର ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁ ଯୋଡ଼ିଦେବି? ହଁ, ମୁଁ ଆଉ କେଉଁ ଝିଅ କଥା ପଚାରୁନି, ମୁଁ ମୋ କଥା ପଚାରୁଛି। ତମ ପାଇଁ ବି ସେଇ ଗୋଟାଏ ଉତ୍ତର। ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କ'ଣ? ଓକେ, ଦ୍ୱିତୀୟ ପ୍ରଶ୍ନକୁ ଆମେ ଏଇଠି ଅଟକଉଛୁ। ଦ୍ୱିତୀୟ ତୃତୀୟ ପ୍ରଶ୍ନର ଉତ୍ତର କ'ଣ ରଖୁଛନ୍ତି ଜାଣିବା ପାଇଁ ଆପଣ ଯାତ୍ରା ମଞ୍ଚ ପାଖକୁ ଯାଆନ୍ତୁ। ବାସ୍, ଆମେ ପ୍ରି ପ୍ରମୋସନ୍ କରିଦେଇଛୁ, ଶିବାନୀ ଗଣନାଟ୍ୟ ଯାଆନ୍ତୁ, ନାଟକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଯେହେତୁ ସମୟ ହେଇଯାଇଛି ତେଣୁ କାଟିବା ପାଇଁ ବାଧ୍ୟ ହେବୁ। ଥ୍ୟାଙ୍କ ୟୁ ଭେରି ମଚ୍ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭିତରେ ଏମିତି ଭଲ ପାଇବା ଥାଉ, ଏବଂ ଯେଉଁ କଥା କହିଲେ ଗୋଟେ ଖୁସି, ଆଉ ସଂସାର କରିଛି, ଜଣେ ଆଗକୁ ଆଉ ଗୋଟେ ଦୁଇଟା ମଧ୍ୟ ଆସିପାରନ୍ତି। ଥ୍ୟାଙ୍କ ୟୁ ଭେରି ମଚ୍, ରହିଲି, ନମସ୍କାର। ଆଜି ପାଇଁ ବିଦାୟ ନେଲୁ, ବାଏ। କର୍କଟ ରୋଗରୁ ଦୂରେଇ ରହିବାକୁ ହେଲେ ବ୍ରୋକୋଲିରେ ଇଣ୍ଡେଲ୍ 3 କାର୍ବିନାଲ୍ ଥାଏ। ବ୍ରୋକୋଲି ହେଉଛି ଏକ ଆଣ୍ଟି ଅକ୍ସିଡେଣ୍ଟ ପରିବା। ଏହା ଆଷ୍ଟ୍ରୋଜେନ୍କୁ ଭାଙ୍ଗି ବ୍ରେଷ୍ଟ କ୍ୟାନ୍ସର ଦୂର କରାଏ, ସର୍ଭିକ୍ସ କ୍ୟାନ୍ସର ଓ ଓଭାରୀ କ୍ୟାନ୍ସରରୁ ମଧ୍ୟ ରକ୍ଷା କରିଥାଏ।